ରଖିଲେ ଆଉ ତାଙ୍କର ସେବା କରିବା ପାଇଁ ଆମକୁ ସେ ସୁଯୋଗ ଦେଲେ। ଆମେ ସବୁ ପରିସ୍ଥିତିରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଲୋକ ହିଁ ବାଘ ପିଲା। ବୁଝିଲେ? ସବୁ ପରିସ୍ଥିତିରେ ପାଞ୍ଚଟା 40 ପର୍ଯ୍ୟନ୍ତ କହିପାରିବେ। ପ୍ରଭୁଙ୍କର ମହାନ ପ୍ରେମ ଦୟା ଦ୍ୱାରା ଆଉ ଆମେ ସୁନ୍ଦର ସୁଯୋଗ ପାଇଲୁ। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ହଷ୍ଟ ମହାଶୟ ଆଜ୍ଞା ମଧ୍ୟ ଜର୍ଣ୍ଣିରେ ଅଛନ୍ତି ପରି ଲାଗୁଛି, ଆଉ ତାଙ୍କ ପାଇଁ ମଧ୍ୟ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ସତରେ ମୋର ପ୍ରଭୁଙ୍କ ଲୋକମାନେ, ଆଉ ଆମର ଜୀବନରେ ଅନେକ ସମୟରେ ଆମେ ପ୍ରଭୁଙ୍କୁ ଭୁଲି ଯାଉଛୁ। ମରଣ ତ କୋଉଠି ଆଇବ ତାକୁ ଆଗ ଜଣା ନାହିଁ, ବୁଝିଲେ କି ନାହିଁ? କୋଉଠି ଆଇବ ଜଣା ନାହିଁ, କିନ୍ତୁ ଜୀବନ ଥାଉ ଥାଉ ଆମେ ସବୁ ଜାଗାରେ, ସବୁ ପରିସ୍ଥିତିରେ, ସବୁ ସମୟରେ ଆମେ କଣ କରିବା? ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏଇଟା ହିଁ ଆମର ପ୍ରଭୁଙ୍କର ଯୋଜନା ବା ପ୍ରଭୁଙ୍କର ଇଚ୍ଛା। ପ୍ରଶଂସା ଗୀତ ମୁଁ ଗାଉଥିବି ଦିନ ସାରା, ତୁମ ସ୍ତୁତି କରିବି। ପ୍ରଶଂସା ଗୀତ ମୁଁ ଗାଉଥିବି ଦିନ ସାରା, ତୁମ ସ୍ତୁତି କରିବି। ମୋ ବଳ ମତେ ଛାଡି ଗଲେ ବି ତୁମ ଅନୁଗ୍ରହ ମତେ ଉଠାଇବ ପ୍ରଭୁ। ମୋର ପ୍ରଭୁଙ୍କ ଲୋକମାନେ, ଅଳ୍ପ ସମୟ ଆଜିର ବାକ୍ୟ ରହିବ ସତ୍ୟ ଉପାସକର ସଫଳତା। ହାଲେଲୁୟା। ଆଜିର ବାକ୍ୟ ଅଳ୍ପ ସମୟ ରହିବ ସତ୍ୟ ଉପାସକର ସଫଳତା। ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଏଇ ଦିନ ମାନଙ୍କରେ ଅନେକଙ୍କୁ ଆମେ ଦେଖୁଛୁ କି ପ୍ରଭୁଙ୍କୁ ସେମାନେ ପ୍ରେମ କରିବାର ଭୁଲିଯାଏ, ପ୍ରଭୁଙ୍କୁ ସେବା କରିବାର ଭୁଲିଯାଏ, ପ୍ରଭୁଙ୍କୁ ଗୌରବ ଦେବାର ଭୁଲିଯାଏ। ଅନେକ ଲୋକଙ୍କର ଜୀବନରେ ଅନେକ ପ୍ରକାର ଆମେ ଦେଖିପାରୁଛୁ କି ସେମାନଙ୍କର ଜୀବନରେ ସଫଳତା ପାଇ ପାରୁନାହାନ୍ତି। ହାଲେଲୁୟା। ଗୋଟେ ମିଟିଂରେ କଣ ହେଲା ଜାଣିଛନ୍ତି? ଗୋଟେ ମିଟିଂରେ ଦି ଜଣ ଗଲେ, ଗୋଟେ ଝିଅ ଗୋଟେ ପୁଅ ଗଲେ। ଆଉ ଝିଅଟା ଖ୍ରୀଷ୍ଟିଆନ, ପୁଅଟା। ଭଏସ କ୍ଲିୟର ଅଛି? ଆପଣଙ୍କର ଡିଭାଇସ ଟାକୁ ଟିକେ ମ୍ୟୁଟ ରଖନ୍ତୁ, ପ୍ରୋବ୍ଲେମ ହଉଛି। ସରିଲା କି? ଓକେ, ଠିକ ଅଛି। ହାଲେଲୁୟା। ଜୋର କହିବା ହାଲେଲୁୟା। ମୋର ପ୍ରଭୁଙ୍କ ଲୋକମାନେ ଦୟାକରି ଡିଭାଇସକୁ ଟିକେ କଣ୍ଟ୍ରୋଲ ରଖନ୍ତୁ। କାହିଁକି ମାନେ ଆମର କଥା ହେଲେ ଆମେ ଯୋଉଟା ବି କହି ଗୋପି ଚାଲୁ, ଆପଣ ଇଚ୍ଛାରେ ଶୁଣିବେ, ଯୋଉଟା ବି ହଉ। ଉପରରୁ ମଝି ମଝିରେ ବୋଲେ କଣ ହେବ? ଅସୁବିଧା ହେବ। ଏଥିପାଇଁ ଆମେ ଟିକେ କଣ୍ଟ୍ରୋଲରେ ଶୁଣିବା ପ୍ରଭୁଙ୍କର କଥା। ସିନେମା ହଲରେ ଗଲେ ହଠା କର, କିଛି ଅସୁବିଧା ନାହିଁ। ସପିଂ ରେ ଗଲେ ପାର୍ଟି କର, ଆଉ ଯୋଉଠି ବି ଗଲେ ଆପଣ ମାନଙ୍କର ଇଚ୍ଛାରେ ଯାଇକରି ପାର୍ଟି କର। ଆପଣ ଅଫିସରେ ଯାଇକରି ମଧ୍ୟ ଅଫିସର ମାନଙ୍କୁ ବି ପାର୍ଟି କର, କିଛି ଅସୁବିଧା ନାହିଁ, କିଛି କହିବେ ନାହିଁ। ଅଫିସର ମାନେ ଆପଣ ମାନଙ୍କର ପୁରା ସାଙ୍ଗ ମାନେ କି ନାହିଁ। କିନ୍ତୁ ଯୀଶୁଙ୍କୁ ଆମେ କାହିଁକି ଡରବୁ? ଯୀଶୁ ଆମେ କିଛି କରୁନାହାନ୍ତି। ଦୟାକରି ମୁଁ ପ୍ରେମରେ ଆପଣ ମାନେ କହୁଛି, କିଛି ଖରାପ ଭାବେ ନାହିଁ। ଆମେ ହାଲେଲୁୟା। ମୋର ପ୍ରଭୁଙ୍କ ଲୋକମାନେ, ଆମେ ଏ ଜାଗାରେ ଦେଖୁଛୁ ସତ୍ୟ ଉପାସକର ସଫଳତା। ପ୍ରଭୁଙ୍କୁ ଧନ୍ୟବାଦ ଦେବି। ମୁଁ କଣ କହୁଥିଲି ବୋଧେ? ଦୁଇ ଜଣ କଣ ହେଲେ ଗୋଟେ ମିଟିଂରେ ଗଲେ। ଗୋଟେ ମିଟିଂରେ ଦୁଇ ଜଣ ଗଲେ। ଆଉ ଝିଅ ଥିଲା ପ୍ରଭୁଙ୍କର ଝିଅ, ପୁଅ ଥିଲା ବିଜାତୀୟ ପୁଅ। ଦି ଜଣ ମିଟିଂରେ ଗଲେ। ପୁଅକୁ ବହୁତ କଣ୍ଡିସନରେ ଝିଅ ଡାକଲା, ଆସ ଟିକେ ଆଜି ମିଟିଂରେ ଯିବା। କାଳେ ଝିଅର ଇଚ୍ଛା ଯେ ପୁଅକୁ ପ୍ରଭୁଙ୍କର ବାକ୍ୟ କଥା କହିବ, କାଳେ ପୁଅ କଣ ହେବ, ପରିବର୍ତ୍ତନ ହେବ। ତାପରେ କଣ ହେଲା, ଏବେ ଆମେ ଦେଖୁଛୁ ପୁଅ ଝିଅ ମିଟିଂରେ ଗଲେ। ମିଟିଂରେ ଯାଇକି ବସିଛନ୍ତି, ଇଆଡେ ସିନେମା ଟାଇମ ହେଇଯାଉଛି। ସିନେମା ହଲରେ ବି ଦୁଇଟା ଟିକଟ କଟା ହେଇଛି, ମିଟିଂ ପାଇଁ ବି ଦୁଇ ଜଣ ଯାଇଛନ୍ତି। ହେଲେ କଣ୍ଡିସନ କଣ ହେଲା, ମାନେ ସିନେମା ଟାଇମକୁ ଆମେ ପଳେଇବାର ଅଛି, ମିଟିଂ ସରୁ ନାହିଁ, ସିନେମା ଟାଇମ ହେଇଯାଉଛି।
ଝିଅ ଆଖି ବନ୍ଦ କରି ପ୍ରଭୁ କ୍ଷମା କର ପ୍ରଭୁ ଦୟା କର ପ୍ରଭୁ ଏ ଲୋକ ଏ ପିଲା କି ନହେଲେ ଏ ଟଙ୍କା ତୁମର ବାକ୍ୟ ଶୁଣିବାର ଅଛି ପ୍ରଭୁ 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 ସେ ଲଗାଉଛି। ଏତିକି ଭିତରେ ପୁଅ କଣ କରଲା, ହ୍ୟାଲୋ मिस टाइम हो गया चलिए इधर इसका बंद करो उधर चलिए आराम करेंगे बोलला से बोले हेले झियो टिके बहुत दुख करला प्रभु कौन प्रभु तुमर वाक्य मुई सुनी पारु नहीं मुई भी आशा करली ए लोक सुनु बोली किंतु कौन प्रभु दी लोक हेले बहुत दुख रे झियो पुओ रास्ता रे बाहरले रास्ता रे जाउचंती बड़ ट्रक गोटे आसला दी लोक को मार देला झियो बंची गला पुओ टिकट काटी देला सिनेमा टिकट। मोर प्रभु लोक माने एथिपाई आमे एही दिन मानकरे कोन हेबार अछि सतर्क हेबार अछि। आमे सतर्क जदि हेबा नहीं आमर जीवन केते बेले को समय रे को परिस्थिति रे कोन हेबो आमे जानी ना हो। ऊपर ऊपर ख्रिस्टियन हे जाई करी सदा प्रभु कर धन्यवाद कर पुड़िया खाओ खैनी खाओ किछि न हेबो बोली बोली ऊपर ऊपर प्रभु लोक हे जाए ऊपर ऊपर विश्वासी हे जाए एमती हे जाई करी आमे हेबो ना बोले कि नहीं धई मते जीसु रक्ते मद टिके पीबी सते बोली बोली आमे एमती एमती हेबो ना मोर प्रभु लोक माने एइपरि लोक मानकर जीवन नष्ट रे गति करूथिबो एमपरि लोक मानकर जीवन नरक रे गति करूथिबो एइपरि लोक मानकर जीवन पाप रे गति करूथिबो एमान ऊपरे हाई फाई क्वालिटी हो सब देखा जाई पारंती किंतु एमानकर भीतर जीवन कुइबाकू लागिथिबो केंती कुइबा पई मोर प्रभु लोक माने सेथिपाई आजि दिन रे निहाती आमे हाटली प्रभु को सेवा करिवार अछि। हालेलुया हाटली प्रभु को सेवा करिवार अछि। आमर प्रभु जे गज की पत्थर की मूर्ति की आमर प्रभु की एमती भैरा की काला की छोटा की हे नांती आमर प्रभु होचंती से सत्य प्रभु आमर प्रभु सदा प्रभु आमर प्रभु जीवंत प्रभु एथिपाई आमे जो प्रभु को सेवा करूछु आमे सत्य भाव रे करिवार अछि। हालेलुया सत्य भाव रे करिवार अछि। मोर प्रभु लोक माने आमे समस्त जानिथिबा पद गोटे पाठ करिबा जहन लिखित सुसमाचार 4 पर्व तार 24 पद जहन 4 तार 24 ओके की पढो ईश्वर दादा आत्मा ईश्वर आत्मा पुଣି ଯେଉଁ ତାହାଙ୍କର ଉପାସନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା ମାନଙ୍କର ଉଚିତ। हाँ ये जगह में देखुछु मोर प्रभु लोक माने ईश्वर आत्मा अटंती आउ जो माने ताहांकर आराधना करूछंती जो माने तांकर सेवा करूछंती जो माने तांकर उपासना करूछंती से माने आत्मा और सत्य रे परिवार अछि। बहुत लोग को आत्मा मिलिथिबो आपण देखिथिबे कि नहीं कि रास्ता कोड रे पार्टी करके बुलुथिबे पूरा पेट फुल पी देथिबे आउ चलैथिबे हले हारा धी धा धू धी धा धी धा धू धा धी बोलुथिबे मोर देखो देखिछंती कि नहीं आपण माने मु बहुत लोग देखिछि विजातीय लोक मानकु तो देखिबाटा अलगा कथा किंतु हमर लोक मानकु देखुछु आज्ञा हमर बड़ बड़ भाईना मानकु बड़ बड़ नन्ना मानकु देखुछु मोर प्रभु लोक माने जो माने ताहांकर उपासना करंती से माने आत्मा और सत्यतारे करिबाको पड़िबो। हालेलुया आत्मा और सत्यतारे करिया पय पड़िबो कारण प्रभु आत्मा अटंती से आत्मा रूपी प्रभु हमर सहित रहबा पय चाहछंती से आत्मा रूपी प्रभु हमर सहित रही हमकु चलाइबा पय हमकु सहायता करिया पय हमकु दया करिया पय हमकु अनुग्रह करिया पय हमकु से उद्धार करिया पय हमकु से सहायता करिया पय सुस्थता करिया पय हमकु से पाळिबा पय हेबा पय एते सब किछि हमर ऊपर से चाहूथिले आमे टोपी गोटे पिंदी देई करी खळ गोटे पिंदी देई करी ऊपरे ऊपरे हालेलुया भितरे आउरी नहीं ऊपरे खाली देखुथिबो हालेलुया प्रेस लॉर्ड किंतु भितरे गोटे वाक्य मानबाटा नहीं प्रभु को भय करबाटा नहीं। मोर प्रभु लोक माने एई जगह में देखुछु कि निश्चित भाव रे आमे प्रभु को ठारे सत्य भाव रे आराधना उपासना करिवार अछि। मोर प्रभु लोक माने आपण कथा कहबाक इच्छा करुछि प्रभु केते प्रेम कले हमको देखंतु एते प्रेम कले से शिखेले हमको शिखेले गोटे उदाहरण कहबी आपण मान उदाहरण नहीं गोटे रियल स्टोरी आकाइटा रियल स्टोरी जने माँ सानो बेलरू तार पिला को एते कहिला से बापा रे दुष्ट हे नहीं बापा दुष्ट हे नहीं बापा तोर जीवन नष्ट हो जीव राजा
ଦୁଷ୍ଟ ହେ ନାହିଁ ବୋଲି କହି ତାର ମା ଏତେ ତାର ପାଇଁ ଟେନସନ ହଉଛି। ପିଲା ବଢି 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 ଆସୁଛି କିନ୍ତୁ ମାର କଥା ଶୁଣୁ ନାଇଁ। ଟିକେ 12-13 ବର୍ଷ ହେଲା ସେତେବେଳେ ମା କହିଲା ବାପାରେ 18 ବର୍ଷ ତୋର ପାରି ହେଇଯିବ ନା, ତୁ ଯେତେବେଳେ ଗୋଟେ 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 ତୁ ଯେତେବେଳେ ଗୋଟେ 18 ବର୍ଷ ପାରି ପୁରା ଯୋଉଟା ଆମେ ଦେଖୁଛୁ ନା ଗୋଟେ ଗୋଟେ ଯୁବକ କିମ୍ବା ଗୋଟେ ଭୋଟର ବା ଗୋଟେ ଆମେ ଦେଖୁଛୁ ଗୋଟେ ତାର ଗୋଟେ ଲିଷ୍ଟ ଆସିଯିବ, ସେତେବେଳକୁ ମୁଁ ତତେ ଗୋଟେ ଭଲ ପୁରସ୍କାର ଗୋଟେ ଦେବି। ତାର ମା କହିଲା ହେଲେ ଏବେ ବଢତେ ଯାଉଛି, ସ୍କୁଲରେ ଝଗଡା କରି କରି ଥାନା ଯାଇ ଯାଉଛି, ସ୍କୁଲରେ ଝଗଡା କରି କରି ଏତେ ମୂର୍ଖ, ଟିକେ ମଧ୍ୟ କଣ ଶୁଣୁନାହିଁ ମାର କଥା ଶୁଣୁନାହିଁ। ଦିନେ ଆସିଲା ବହୁତ ବଡ ଆକ୍ସିଡେଣ୍ଟ ହେଇଗଲା। କଣ ହେଇଗଲା? ବହୁତ ବଡ ଆକ୍ସିଡେଣ୍ଟ। ବହୁତ ବଡ ଆକ୍ସିଡେଣ୍ଟ ହେଇଗଲା ପରେ ତା କଣ କଲେ ଆଉ ବିଶାଖାପାଟଣା ଆପୋଲୋ ମେଡିକାଲରେ ଜଏନ କଲେ। 2-3 ମାସ ପରେ ସେ ଭଲ ହେଇକରି ଆସିଲା। 2-3 ମାସ ପରେ ସେ ଭଲ ହେଇକରି ଆସିଲା ପରେ ତାର ଘର ଟେବୁଲରେ ଗୋଟେ ପେପର ଗୋଟେ ଚିଠି ଅଛି। ସେ ଚିଠିରେ ଲେଖା ହେଇଛି ବାପାରେ ତୁ ଭଲ ହେଇକି ଆସିବୁ ନିଶ୍ଚୟ, ତୁ ଆସିଲା ପରେ ଏଇ ଲେଟର ପଢିବୁ, ରିଏଲି ପଢିବୁ, କିନ୍ତୁ ବାପା ଗୋଟେ କଥା ମନେ ରଖେ, ତୋର ଜୀବନକୁ ଭଲ କରିବାକୁ ଚେଷ୍ଟା କରେ। ମୋର ପ୍ରଭୁଙ୍କ ଲୋକମାନେ, ସେ ଯୋଉ ଏଡେ ବଡ ଆକ୍ସିଡେଣ୍ଟ ହେଇଯାଇଥିଲା, ତାର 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 ହାର୍ଟ କଣ ହେଇଥିଲା, ଖରାପ ହେଇଯାଇଥିଲା। ଅର୍ଜେଣ୍ଟଲି କାହାର ଗୋଟେ ହାର୍ଟ ଦେବାର ଅଛି, ତେବେ ପିଲା ବଞ୍ଚିବ, ନହେଲେ ମରିଯିବ ବୋଲା ବେଳକୁ ତାର ମା କଣ କରିଛି, ନିଜର ହାର୍ଟକୁ ଦେଇଦେଲା, ଆଉ ସେ ମା ମରିଗଲା। ସେ ମା କଣ ହେଇଗଲା, ମରିଗଲା, ନଷ୍ଟ ହେଇଗଲା, ଚୂର୍ଣ୍ଣ ହେଇଗଲା ପୁଅ ପାଇଁ। ଏ ପୁଅକୁ ସେ ହାର୍ଟ ଦେବା ଦ୍ୱାରା ଏ ପୁଅ ଏବେ କଣ ହେଲା, ବଞ୍ଚିଲା। ମୋର ପ୍ରଭୁଙ୍କ ଲୋକମାନେ, ଆଜି ଏହିପରି ପ୍ରେମ ଜଗତରେ ଆମକୁ କିଏ ବି ଦେଇନାହାନ୍ତି। ଏହିପରି ପ୍ରେମ ସମସ୍ତ ମାନବ ଜାତି ନିମନ୍ତେ, ସମସ୍ତ ମାନବ ରକ୍ଷା, ସମସ୍ତ ମାନବ ପରିତ୍ରାଣ। ମୁଁ ତ ଗତି ନଥିବା ଲୋକ, ମୋ ଜୀବନରେ ବି ସେ ଗତି ଦେବା ପାଇଁ, ମୁକ୍ତି ଦେବା ପାଇଁ, ପରିଚୟ ଦେବା ପାଇଁ ନିଜର ଜୀବନକୁ ଆଜି ସେ ବଳି କରିଦେଇଛନ୍ତି। ନିଜ ଜୀବନକୁ ଆଜି ସେ ତାଙ୍କର ହାର୍ଟକୁ ଆମର ପାଇଁ ଦେଇଦେଇଛନ୍ତି, ତାଙ୍କର ଜୀବନକୁ ଆମ ପାଇଁ ଦେଇଦେଇଛନ୍ତି, ତାଙ୍କର ସୁଖକୁ ଆମ ପାଇଁ ଦେଇଦେଇଛନ୍ତି, ତାଙ୍କର ପ୍ରେମ ଆମ ପାଇଁ, ତାଙ୍କର ସମସ୍ତ ବିଷୟ ଆମ ପାଇଁ ଦେଇଦେଇଛନ୍ତି। ଆପଣ ଆଉ ମୁଁ ଆଜି କେମିତି ଜୀବନ କାଟି ପାରୁଛୁ? ମୋର ପ୍ରଭୁ କେମିତି ଜୀବନ କାଟି, ସ୍ଥାନେ ସ୍ଥାନେ ଜଳି ଯାଉଛି, କୋଉଠି ପାରିଲେ ସେଠି ନିଆଁ ଆଶ୍ଚର୍ଯ୍ୟ ଭାବରେ ଲାଗି ଯାଉଛି, ଦେଖୁଛନ୍ତି ପରା। କୋଉଠି କେତେବେଳେ ଲାଗିଯିବ ଜଣା ନାହିଁ, ବୁଝିଲେ କି? କୋଉଠି କେତେବେଳେ ଲାଗିଯିବ ଜଣା ନାହିଁ। ଖାଲି ନିଆଁ ବୋଲି ନାହିଁ, କୋଉଠି କିଏ ଫଟୋ ହେଇ କେତେବେଳେ ପଳାଇବେ କିଛି ଗ୍ୟାରେଣ୍ଟି ନାହିଁ। ଏଥିପାଇଁ ମୋର ପ୍ରଭୁଙ୍କ ଲୋକମାନେ, ସୁଯୋଗର ସଦ ବ୍ୟବହାର କର, ସମୟ ଅଟଇ ମନ୍ଦ, କଳୁଷିତ ଯାହା ତେଜ ମନରେ, ନରଖ ହୃଦୟ ଛନ୍ଦ, ସହନଶୀଳ ହୁଅ ସର୍ବଦା, ସହନଶୀଳ ହୁଅ ସର୍ବଦା, ରହିବ ସରଗେ ଯାଇ। ମୋର ପ୍ରଭୁଙ୍କ ଲୋକମାନେ, ଏଇପରି ଗୋଟେ ମାର ଉତ୍ତମ ଟେଷ୍ଟିମୋନି ମୁଁ ଯେତେବେଳେ ଶୁଣିଲି, ମୋର ହାର୍ଟ ଫାଟିଗଲା ବା ମୁଁ ବହୁତ ଦୁଃଖ କଲି। ପ୍ରଭୁ, ଏମିତି ବି ଲୋକମାନେ ଅଛନ୍ତି କି ଆଜି ସମସ୍ତ ମାନବ ଜାତି ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ ଦେଇକରି ଆମକୁ ଜଗିଛନ୍ତି। ମୋର ପିଲା କେତେବେଳେ ଭଲ ହେବ, ମୋର ପିଲା କେତେବେଳେ ମୋର କଥା ଶୁଣିବ, ମୋର ପିଲା କେତେବେଳେ ଆମର ପାଖକୁ ଆସିବ, ମୋର ପିଲା କେତେବେଳେ ମୋର କଥା ଶୁଣିବ ବୋଲି ସେ ଜଗି ବସିଥିବା ସମୟରେ ଆମେ ତାଙ୍କର କଥା ଶୁଣୁଛୁ କି ନାହିଁ? ମୋର ପ୍ରଭୁଙ୍କ ଲୋକମାନେ, ଆମେ ନିହାତି ଭାବରେ ତାଙ୍କର କଥାକୁ ଆମେ ସମ୍ମାନ ଦେବାର ଅଛି। ବାଇବେଲରେ ଅନେକ ଲୋକ ଦେଖୁଛୁ ଆମେ ସତ୍ୟ ଉପାସକ ମାନଙ୍କର ସଫଳତା, ହାଲେଲୁୟା। ସତ୍ୟ ଉପାସକ ମାନଙ୍କର ସଫଳତା ଆମେ ଦେଖୁଛୁ। ଆମେ ଯଦି ଦେଖିବା ପାଉଲ ସିଲାଙ୍କ ଜୀବନରେ ଦେଖିବା, କାରାଗାରରେ ଭୂମିକମ୍ପ ପଳା ଆସୁଛି। କଣ ଆସୁଛି? ଭୂମିକମ୍ପ। ଆଜି ଆମର ଘରେ ମାନେ ଭୂମିକମ୍ପ, ତରକାରୀ ନାହିଁ ବୋଲି ଭୂମିକମ୍ପ, ଟିଭି ରିଚାର୍ଜ ନାହିଁ ବୋଲି ଭୂମିକମ୍ପ, ଫୋନ ରିଚାର୍ଜ ନାହିଁ ବୋଲି ଭୂମିକମ୍ପ, ସତ କି ନାଇଁ? ଖାଲି ଏ ଭୂମିକମ୍ପ ଯାକ ଆମର ଘରେ ବେଶୀ ହେଇଯାଉଛି ଆଜିକାଲି। ଚିକେନ ନାହିଁ ରବିବାର ଦିନ ବୋଲେ ବି ଭୂମିକମ୍ପ ହେଇଯାଉଥିବ ଘରେ। ତୁମର ମୋ ଦେଖେଇବ ନା ହେଲା, ଆଜି କେମିତି ତମେ ଚିକେନ ଆଣବ ନାହିଁ, ମୁଁ ଦେଖିବି ବୋଲୁଥିବେ। ଆଜି କେମିତି ତମେ ଚିକେନ ଆଣବ ନାହିଁ, ମୁଇଁ ଦେଖିବି। ସଂସାର ବିଷୟରେ ଖାଲି ପଢି, ସଂସାର ବିଷୟରେ ଖାଲି ହଜିଯାଏ, ସଂସାର ବିଷୟ ଖାଲି ଖୋଜି, ସଂସାରରେ ବଢି ମରି ନଷ୍ଟ ହେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ କି ସ୍ୱର୍ଗ ରାଜ୍ୟର ରାସ୍ତା ଦେଖାଇବା ପାଇଁ, ସ୍ୱର୍ଗ ରାଜ୍ୟକୁ ଆମକୁ ପହଞ୍ଚାଇବା ପାଇଁ, ସ୍ୱର୍ଗ ରାଜ୍ୟକୁ ଆମକୁ ନେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ଆମେ ହାଲେଲୁୟା। ମୋର ପ୍ରଭୁଙ୍କ ଲୋକମାନେ,
ଆମେ ଦେଖୁଛୁ ପାଉଲ ସିଲା ଆମେ ଦେଖିବା ସେ ପଦ ଟିକେ ଦେଖିବା ପ୍ରେରିତ 16:25 ପ୍ରାୟ ମଧ୍ୟରାତ୍ର ସମୟରେ ପଢନ୍ତୁ ପ୍ରାୟ ମଧ୍ୟରାତ୍ର ସମୟରେ ପାଉଲ ସିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ସ୍ତବଗାନ କରୁଥିଲେ। ଆମେନ୍ ହାଲେଲୁୟା। କୋଉ ସମୟରେ ପ୍ରାୟ ମଧ୍ୟରାତ୍ର ସମୟରେ ପ୍ରଭୁଙ୍କ ଲୋକଙ୍କୁ ସମୟର ସୁଯୋଗର ପ୍ରଭୁଙ୍କର ଲୋକମାନଙ୍କୁ ଏଇପରି ଟାଇମ ଏଇ ସବୁ କିଛି ଦରକାର ନାହିଁ। ପ୍ରଭୁଙ୍କର ଲୋକମାନେ କେତେବେଳେ ବି ପ୍ରାର୍ଥନା କରିପାରିବ। ସେ ଖାଇଲା ବେଳେ ବି ପ୍ରାର୍ଥନା କରିପାରିବ, ବସିଲା ବେଳେ ପ୍ରାର୍ଥନା କରିପାରିବ। ଗପ କଥା ହେବା ପାଇଁ ଘଣ୍ଟାଟା ଟାଇମ ମିଳୁଛି। ବସିଲା ବେଳେ ଟିକେ ମନେ ମନେ ପ୍ରଭୁ ତୁମକୁ ଧନ୍ୟବାଦ ପ୍ରଭୁ, କେମିତି ଅଛ ପ୍ରଭୁ, ବାବା ମତେ ନ ଦେଖିଲେ ମୁଁ କେମିତି ବଞ୍ଚି ପ୍ରଭୁ, ଟିକେ କଥା ହେଇପାର ନାହିଁ। କିନ୍ତୁ ରାସ୍ତାରେ ଯାଉଥିବ ଖୋଜିକି କଥା ହଉଥିବେ, ହ୍ୟାଲୋ ତୋର ଶାଢୀ ବଢିଆ ଅଛି ତ, ଝକ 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 ଦୁଶୁଛି, ତମେ ବଢିଆ ଦେଖା ଯାଉଛ ତ ଭାଇ ବୋଲି ବୋଲେ ରାସ୍ତାରେ ଯିବା ଆଇବା ଲୋକକୁ ରକ୍ଷା କରିବେ ନାହିଁ। କିନ୍ତୁ ଟିକେ ପ୍ରଭୁଙ୍କୁ ମନେ ପକାଇବା ଲୋକ ଲେଦୁ ତେଲୁଗୁରେ ଲେଦୁ, ହିନ୍ଦୀ ମେ ନାହିଁ। ବୁଝିଲେ କି ନାଇଁ ମୋର ପ୍ରଭୁଙ୍କ ଲୋକମାନେ? ଆମେ ଦେଖୁଛୁ ପାଉଲ ସିଲା ସେମାନଙ୍କର ମାଡ ହେଇଯାଇଛି, ପୁରା ରକ୍ତାକ୍ତ ହେଇଛନ୍ତି, ସେମାନଙ୍କର ପୁରା ଦେହ ସିଝି ଯାଇଛି। ଏତେ ଟର୍ଚର, ଭୟଙ୍କର କଷ୍ଟ, ଭୟଙ୍କର ପରିସ୍ଥିତିରେ ସେମାନେ କଣ କରୁଛନ୍ତି? ଜିନା ହେ ତୁଝ ମେ ମସି, ମରନା ହେ ତୁଝ ମେ ମସି। କାହିଁକି ଆଜି ଗୋଟେ ସତ୍ୟ ଉପାସକ ପ୍ରଭୁ ଚାହୁଁଛନ୍ତି? ମାନେ ତାକୁ ସୁଖ ଜୀବନ ଦେବା ପାଇଁ, ଆମେନ୍ ହାଲେଲୁୟା। ତାକୁ ଗୋଟେ ସୁନ୍ଦର ଜୀବନ ଦେବା ପାଇଁ, ତାକୁ ଗୋଟେ ଉତ୍ତମ ଜୀବନ ଦେବା ପାଇଁ ମୋ ପ୍ରଭୁଙ୍କ ଲୋକମାନେ। କାଲି ଦିନ ବେଳେ ମୁଁ ମୋର ସ୍ତ୍ରୀ ସହିତ କଥା ହଉଥିଲି, ମୁଁ ତାଙ୍କୁ ଗୋଟେ କଥା କହିଲି, ଦେଖ ହେ ଆଉ ଯେତିକି ଲୋକ ଟର୍ଚର ପାଉଛନ୍ତି, ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ଏହାର ପଛରେ ଗୋଟେ କାରଣ ଅଛି। ଆର ପଛରେ ଗୋଟେ କାରଣ ଅଛି। ଆଜି ନ ଜାଣିକରି ବିଜାତି ଲୋକମାନେ ପ୍ରଭୁଙ୍କର ଲୋକମାନଙ୍କୁ ନିନ୍ଦା କରୁଛନ୍ତି, ତାଡ଼ନା କରୁଛନ୍ତି, ମାରୁଛନ୍ତି, କହୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଟିକେ ଚିନ୍ତା କର ତାର ପଛରେ କଣ ଗୋଟେ ରହସ୍ୟ ଅଛି। ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଟଙ୍ଗାଇବା ଦ୍ୱାରା ଆମେ ପରିତ୍ରାଣ ପାଇଛୁ ମୋର ପ୍ରଭୁଙ୍କ ଲୋକମାନେ। ଯୀଶୁଖ୍ରୀଷ୍ଟ କ୍ରୁଶରେ ହତ ହେବା ଦ୍ୱାରା ଆମେ ରକ୍ଷା ପାଇଛୁ ମୋର ପ୍ରଭୁଙ୍କ ଲୋକମାନେ। ଆଜି ଆପଣଙ୍କ ଜୀବନ, ମୋର ଜୀବନ କଷ୍ଟ, ଦୁଃଖ, କାରଣା ଏତେ ସବୁ ହଇରାଣ ହେବାର ଲାଗିଛି, କିନ୍ତୁ टेंशन लेना का नहीं है, ये यीशु मसीह का योजना है। आमेन हालेलुया। ये परमेश्वरଙ୍କର ଯୋଜନା ଅଟେ କି ଅନେକ ଲୋକ ଆପଣଙ୍କର ଦେଇ ମୋର ଦେଇ ପରିତ୍ରାଣ ପାଇବାର ଅଛି। ଏହା କେବଳ ସତ୍ୟ ଉପାସକ ମାନଙ୍କର ଜୀବନର ଧାରଣା ଚିନ୍ତା। ସ୍ତିଫାନକୁ ମାରିଲା ବେଳେ କିଏ ଥିଲେ? ସାଉଲ ଭାଇ ପାଖରେ ଥିଲେ। ସ୍ତିଫାନକୁ ମାରିଲା ବେଳେ କିଏ ଥିଲେ? ସାଉଲ ଭାଇ ଥିଲେ। ସେ କହୁଛନ୍ତି ପ୍ରଭୁ ମୁଁ ପାପୀ ମାନଙ୍କ ମଧ୍ୟରେ ପ୍ରଧାନ। आज कुछ भी हो रहा है, यीशु मसीह का प्लान है। आमेन हालेलुया। आज जहां भी होची प्रभुଙ୍କର ଯୋଜନା, ଆପଣଙ୍କର କଷ୍ଟରେ, ଆପଣଙ୍କର ଦୁଃଖରେ, ଆପଣଙ୍କର ତାଡ଼ନାରେ କିଛି ଆତ୍ମା ରକ୍ଷା ପାଇବା ପାଇଁ ଯାଉଛନ୍ତି, କିଛି ଆତ୍ମା ସୁରକ୍ଷା ପାଇବା ପାଇଁ ଯାଉଛନ୍ତି, କିଛି ଆତ୍ମା ପ୍ରଭୁଙ୍କର ପରିଚୟ ପାଇବା ଯାଉଛନ୍ତି, କିଛି ଆତ୍ମା ସ୍ୱର୍ଗ ଦେଶର ଅଂଶୀ ହେବା ପାଇଁ ଯାଉଛନ୍ତି। ଏଥିପାଇଁ ଆପଣଙ୍କୁ ମତେ ପ୍ରଭୁ ବାଛିଛନ୍ତି। ଆମେନ୍ ହାଲେଲୁୟା ହାଲେଲୁୟା। ମୋର ପ୍ରଭୁଙ୍କ ଲୋକମାନେ ବହୁତ ଆନନ୍ଦ ଲାଗେ। ମୁଁ କଥା ଯେତେବେଳେ ମୋ ସ୍ତ୍ରୀ କହିଲି, ସତ କଥା ନେଇକି ସେ କହିଲେ, ଯିଏ ଆପଣ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିବ ତାହା ସେ ହରେଇ ଦେବ, ଯିଏ ପ୍ରଭୁଙ୍କ ପାଇଁ ନିଜର ଜୀବନକୁ ବି ହରେଇବ ତାହା ସେ ବଞ୍ଚେଇବ। ସେ କଥା ମତେ ସେ କହିଲେ, ବହୁତ ଖୁସି ଲାଗିଲା। ଆମେନ୍ ହାଲେଲୁୟା। ମୋର ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆମେ କଣ କରିବାର ଅଛି କି ଆମେ ହେବା ତ ହେବା ଗୋଟେ ପାକା ଖ୍ରୀଷ୍ଟିଆନ ହେବା, ଫାଲତୁରେ ପ୍ରଭୁଙ୍କର ନାଁ ବର୍ବାଦ କରିବା ପାଇଁ ରାସ୍ତାରେ ପାନ ଚାବା ଖ୍ରୀଷ୍ଟିଆନ, ଦୋକାନରେ ପୁଡ଼ିଆ ଚାବା ଖ୍ରୀଷ୍ଟିଆନ, ମଦ ଦୋକାନ ଖୋଜି ବୁଲି ମଦ ପିଇବା ଖ୍ରୀଷ୍ଟିଆନ, ମାଟ ଗଲେ ହେବା ଖ୍ରୀଷ୍ଟିଆନ। ଏ ଖ୍ରୀଷ୍ଟିଆନ ମାନେ ହେବା ନାହିଁ, ବେକାର ବେକାର। ୟାର ଦ୍ୱାରା ଆମର ଜୀବନ ବର୍ବାଦ ହେଇଯିବ। ଆମକୁ ଦେଖି ଜଣେ ପରିତ୍ରାଣ ପାଇପାରିବ ନାହିଁ, ଜଣେ ଲୋକ ଉଦ୍ଧାର ପାଇପାରିବ ନାହିଁ। ପାଉଲ ସିଲା କୋଉଠି ପ୍ରାର୍ଥନା କରୁଛନ୍ତି? ଆମେନ୍ ହାଲେଲୁୟା। ପାଉଲ ସିଲା କୋଉଠି ପ୍ରାର୍ଥନା କରୁଛନ୍ତି? ବନ୍ଦୀରେ, କାରାଗାରରେ ପ୍ରାର୍ଥନା କରୁଥିଲେ। କିଏ ଶୁଣୁଛନ୍ତି? ପୁଣି ବନ୍ଦୀ ମାନେ ଶୁଣୁଛନ୍ତି। ଆମେନ୍ ହାଲେଲୁୟା। ପାଉଲ ସିଲା ଦୁଃଖରେ ବି, କଷ୍ଟରେ ବି, ଅଭାବରେ ବି, ତାଡ଼ନାରେ ବି, ନିନ୍ଦାରେ ବି, ଅପମାନରେ ବି ସେମାନେ କଣ କରୁଛନ୍ତି? ମାଡ ଖାଇକି ବି ତାଙ୍କର ପ୍ରଭୁଙ୍କୁ ସେମାନେ ସମ୍ମାନ ଦେଉଛନ୍ତି। ହାଲେଲୁୟା। ତାଙ୍କର ପ୍ରଭୁଙ୍କୁ ସେମାନେ ଗୌରବ ଦେଉଛନ୍ତି, ତାଙ୍କର ପ୍ରଭୁଙ୍କୁ ସେମାନେ ମହିମା କରୁଛନ୍ତି। ଏଥିପାଇଁ ବନ୍ଦୀ ମାନଙ୍କର ମଧ୍ୟ ମୁକ୍ତ ହେଇଗଲା। ସମସ୍ତେ କଣ ହେଇଯାଉଛନ୍ତି? ମୁକ୍ତ ହେଇଗଲେ। ଆପଣଙ୍କର ମୋର ଜୀବନରେ ପ୍ରଭୁ କିଛି କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଜୀବନରେ ମୋର ଜୀବନରେ ପ୍ରଭୁ କିଛି କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଆପଣ ମୋ ଚିନ୍ତା କରିବା ପାଇଁ ପଡିବ କି ପ୍ରଭୁ ଆମକୁ ପ୍ରେମ କରି ତାଙ୍କରି ସନ୍ତାନ ସନ୍ତତି ହେବାର ଅଧିକାର ଦେଇଛନ୍ତି। ହାଲେଲୁୟା। ଆମେ ନ ଜାଣି ଆଗରେ
আমার জীবন নষ্ট করুথুলু। খমনে গলি ডমরে গলি গলি পরবতে বন, ଛେଲି ଦେଲି ମେଣ୍ଢା ଦେଲି ନଡିଆ ଭାଙ୍ଗଲି 55। ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି ମହାପ୍ରଭୁ ଦର୍ଶନ, ମୁଇଁ ନାଇଁ ପାଇଲି ମହାପ୍ରଭୁ ଦର୍ଶନ। ଆମେ ଆମର ପିଲାମାନଙ୍କ ସହିତ ମୋର ପିଲାମାନଙ୍କ ସହିତ ଦିନେ ସନ୍ଧ୍ୟାରେ ଆମେ ୱାକିଂ ରେ ଟିକେ ଯାଉଥିଲୁ। ଜଣେ ଭାଇ ଛିଡା ହେଇକି ଗଛ ସହିତ କଥା ହଉଥିଲା। ଛିଡା ହେଇଛି ରାସ୍ତା ସାଇଡ ରେ, ଗଛ ସହିତ କଥା ହଉଛି। ସେ ଭଲ ଅଛୁ ଗଛ, ବର୍ଷା ହେଲା କି ନାଇଁ, ପାଣି ପୁଣା ଟିକେ ପିଇଲୁ କି ନାଇଁ, ଆଉ କେମିତି ଅଛୁ ବୋଲି ଗଛ ସହିତ କଥା ହଉଛି। ମୋର ସାନ ଝିଅ ଦେଖିଦେଲା, ଡାଡି ଏ ବାୟାଟା ନା କଣ ଡାଡି, ଏ କଣ ଡାଡି ଗଛ ସହିତ କଥା ହଉଛି, କଣ ଡାଡି? ଏ ତ ପୁରା ଗଛ, ଭଲ ଅଛୁ ଗଛ, ପାଣି ପିଇବୁ କି ଗଛ ବୋଲିକରି ପୁରା। ମୋର ସାନ ଝିଅ କହିଲା ଡାଡି ବେଲାର, ମୁଇଁ କହିଲି ହଁ ବେଟା ସେ ଜାଣି ନାହିଁ, ତେବେ ସେ କଣ କରୁଛି ଗଛ ସହିତ କଥା ହଉଛି। ମୋର ପ୍ରଭୁଙ୍କ ଲୋକମାନେ ଏଇପରି ସମସ୍ତ ଜୀବନରୁ ପ୍ରଭୁ ଆମକୁ କଣ କଲେ, ଛୁଟକାରା ଦେଲେ। ଆମେନ୍ ହାଲେଲୁୟା। এই সমস্ত পরিস্থিতির প্রভু আমাকে উদ্ধার কলে, এই সমস্ত গতির প্রভু আমাকে উদ্ধার কলে। কেতে মহান প্রভু আমার প্রভু। ମୁଁ ତ କହିବି ଦିନ ସାରା ପ୍ରଚାର କର ବୋଲି କହିବି, ରାତି ସାରା ପ୍ରଚାର କର କହିବି, ଆପଣ ଯେତେ ଦିନ ବସିବେ ମୁଁ ଏଇ ଜାଗାରେ ବସି ମୋର ପ୍ରଭୁଙ୍କର ମହିମା କରିବି। ମୋର ପ୍ରଭୁଙ୍କ ଲୋକମାନେ ଆଜି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ, ଖ୍ରୀଷ୍ଟ ବିଶ୍ୱାସିନୀ ପ୍ରଭୁଙ୍କର ବିନା ସେ ବଞ୍ଚି ପାରିବ ନାହିଁ। ଆମେ ହାଲେଲୁୟା। ପ୍ରଭୁଙ୍କର ବିନା ଚାଲି ପାରେ ନା। ମୋର ପ୍ରଭୁଙ୍କ ଆଜି ଖାଲି ଲୋକମାନେ ଆଜ୍ଞା କୋଉଠି ଅଛ ଆଜ୍ଞା, ରବିବାର ଦିନ ପାଷ୍ଟର ଆଜ୍ଞା ଫୋन करले, आज स्पेशल ड्यूटी है सर, इसलिए हम चर्च में आ पा रहे हैं। तुम स्पेशल ड्यूटी को तुमको स्पेशल ड्यूटी है तुमको। ମୋର ପ୍ରଭୁଙ୍କ ଲୋକମାନେ ସତ୍ୟ ଉପାସକ ମାନଙ୍କର ପ୍ରାର୍ଥନା ସବୁବେଳେ ପ୍ରଭୁ ଶୁଣିଥାନ୍ତି। ହାଲେଲୁୟା। ସତ୍ୟ ଉପାସକ ମାନଙ୍କର ସହିତ ସବୁବେଳେ ପ୍ରଭୁ ଥାନ୍ତି। ସତ୍ୟ ଉପାସକ ମାନଙ୍କର ବିଷୟରେ ପ୍ରଭୁ ସବୁବେଳେ ବୁଝନ୍ତି। ସତ୍ୟ ଉପାସକ ମାନଙ୍କର ପାଇଁ ପ୍ରଭୁ ସବୁବେଳେ ଚିନ୍ତା କରନ୍ତି। ସତ୍ୟ ଉପାସକ ମାନଙ୍କର ମାଲିକ ସେ ହୋଇକରି ରହିଥାନ୍ତି। ମୋର ପ୍ରଭୁଙ୍କ ଲୋକମାନେ ଏଥିପାଇଁ ଆମେ କଣ କରିବାର ଅଛି, ପ୍ରଭୁଙ୍କର ସହିତ ଆମେ ଚାଲିବାର ଅଛି। ପାଉଲ ସିଲାର ଟର୍ଚର ପଛରେ ବି ଗୋଟେ କାରଣ ଥିଲା। କିଏ ଉଦ୍ଧାର ପାଇଲେ? କାରାରକ୍ଷକ ପରିବାର। ଆମେ ହାଲେଲୁୟା। କାରାରକ୍ଷକ ପରିବାର। ରିଲି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ଏତେ ଭଲ ଚିନ୍ତା ଗୋଟେ ମଝିରେ ମତେ ସେ ଦେଲେ। ମୁଁ ଭାବିଲି ହେଲେ ତାଡ଼ନା ପାଇଁ ଟେନସନ ନାହିଁ ପ୍ରଭୁ, ତମେ ଚାହୁଁଛ ତାଡ଼ନା ଦେଇକରି ତୁମର ଲୋକମାନଙ୍କୁ ସ୍ୱର୍ଗ ନେବା ପାଇଁ, ତାଡ଼ନା କରେଇ କରି ଅନେକ ଲୋକ ବଞ୍ଚେଇବା ପାଇଁ। ଆମେ ହାଲେଲୁୟା। ଅନେକ ଲୋକ ବଞ୍ଚେଇବା ପାଇଁ ତୁମେ ମୋର ପ୍ରଭୁଙ୍କ ଲୋକମାନେ, ଆମର ପ୍ରଭୁଙ୍କର ଆମେ ଏକା ଏଡେ ବଡ ମନ୍ତ୍ରୀ ବୋଲି ହଉଛୁ, ଜ୍ଞାନୀ ବୋଲି ହଉଛୁ, ପଣ୍ଡିତ ବୋଲି ହଉଛୁ, କିନ୍ତୁ ଆମର ସୃଷ୍ଟିକର୍ତ୍ତା ସେ କେତେ ଜ୍ଞାନୀ ନ ହୁଅନ୍ତି। ହାଲେଲୁୟା। ଆମର ଅନ୍ତର୍ଯାମୀ ପ୍ରଭୁ, ତାଙ୍କର ମାଇଣ୍ଡ କେମିତି ନଥିବ ମୋର ପ୍ରଭୁଙ୍କ ଲୋକମାନେ। ଆମେ ଟିକେ ଚିନ୍ତା କରିବା, ଆମେ ନ ଜାଣିକରି ଆମର ପ୍ରଭୁ କିଛି ଜଣା ନାହିଁ। ଆମର ପ୍ରଭୁ ଯଦି ଜାଣିଥାନ୍ତେ ଆମକୁ ଆଜି ଲୋକ କହିଥାନ୍ତେ କି, ଆଜି ଆମକୁ ଲୋକ ଏମିତି ଟର୍ଚର କରିଥାନ୍ତେ କି ବୋଲି ଲୋକ କଣ ହଉଥିବେ, ନିରାଶ ହଉଥିବେ। ନିରାଶ ହେବା ଦରକାର ନାହିଁ ମୋର ପ୍ରଭୁଙ୍କ ଲୋକମାନେ। ପ୍ରଭୁ ଆମର ସହିତ ଅଛନ୍ତି। ହାଲେଲୁୟା। ପ୍ରଭୁ ଆମ ସହିତ ଅଛନ୍ତି। ଏଥିପାଇଁ କଣ କରିବାର ଅଛି, ପ୍ରଭୁଙ୍କର ସହିତ ଆଗକୁ ବଢିବାର ଅଛି। ପ୍ରଭୁ ମହାନ। ଏଥିପାଇଁ ଧନୀ ଲୋକମାନେ, ବଡ ବଡ ଲୋକମାନେ, ଜ୍ଞାନୀ ଲୋକମାନେ କଣ କରୁଛନ୍ତି, ପ୍ରଭୁଙ୍କୁ ଖୋଜି ବୁଲୁଛନ୍ତି। ହାଲେଲୁୟା। ପ୍ରଭୁଙ୍କୁ ଖୋଜି ବୁଲୁଛନ୍ତି ମୋର ପ୍ରଭୁଙ୍କ ଲୋକମାନେ। ରିଏଲି ଆମର ପ୍ରଭୁ ପରି ପ୍ରଭୁ कोई भी खोजले नहीं मिलबो। आमेन हालेलुया। कोठी भी खोजले मिलबे नहीं, किंतु एडे बड़ प्रभु आपणकर मोर पाखरे ରହିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ହାଲେଲୁୟା। ଆପଣଙ୍କର ପାଖରେ, ମୋର ପାଖରେ ସେ ରହିବା ପାଇଁ ସେ ଯୋଜନା ବନେଇଛନ୍ତି। କିନ୍ତୁ ଆମେ କଣ କରୁଛୁ, ଛୋଟ ଛୋଟ ଚିଜ ପାଇଁ, ଛୋଟ ଛୋଟ ଅଭ୍ୟାସ ପାଇଁ, ଛୋଟ ଛୋଟ ପାପ ପାଇଁ, ଛୋଟ ଛୋଟ ମନ୍ଦ ଅଭ୍ୟାସ ପାଇଁ, ଛୋଟ ଛୋଟ ଭୁଲରେ ଆମେ କଣ କରୁଛୁ, ପ୍ରଭୁଙ୍କୁ ସାଇଡରେ ରଖି ଦଉଛୁ। ମୋ ପ୍ରଭୁଙ୍କ ନାମ ଜଣେ ପଣ୍ଡିତ ପୁଣି ଘର ବାନ୍ଧିଲା ଆହୁରି ଯୀଶୁଙ୍କୁ ଇନଭାଇଟେସନ କାର୍ଡ ଦେଲା। ବୁଝିଲେ କି ଘର ବାନ୍ଧିଲା ଆଉ ଯୀଶୁଙ୍କୁ ଇନଭାଇଟେସନ କାର୍ଡ ଦେଲା, ପ୍ରଭୁ ଟିକେ ଆସ ଆମର ଘର ଦେଖିକରି ଯିବ। ହଉ ଠିକ ଅଛି ବେଟା ବୋଲେ ଯୀଶୁ ଗଲେ। ଆଉ ସେ କଣ କଲା, 10ଟା ରୁମ ବନେଇଛି, ଗୋଟେ ରୁମରେ ନେଇ ଯୀଶୁଙ୍କୁ ବସେଇ ଦେଲା। ସେ ଗୋଟେ ରୁମରେ ଯୀଶୁଙ୍କୁ ବସେଇ ଦେଲା, କହିଲା ଯୀଶୁ ବାପା ତୁମକୁ କଣ ଦରକାର ବୋଲେ ମତେ ଡାକବ ହେଲା। ତ ଶୈତାନ ଖୋଜି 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 ଗଲା। ଆରେ ଏ ଲୋକ ଘରେ କଣ ଯୀଶୁ ଯାଇଛି ଆଜି, ଏ ଲୋକକୁ ମୁଁ ଟାର୍ଗେଟ କରିଥିଲି, ଯୀଶୁ କଣ ଯାଇଛି ଏ ଘରେ, ମୁଁ କେମିତି ହେଲେ ଯିବି ବୋଲା। ହେଲେ ଲୋକଟା କଣ କଲା, ଯୀଶୁଙ୍କୁ ଚୁପଚାପ ବସିବା ପାଇଁ କହିଛି। ଯୀଶୁ ଗୋଟେ ରୁମରେ ଚୁପଚାପ ହେଇକି ବସିଛନ୍ତି।
ଏବେ ଯିଏ ଗଲା ଶୈତାନ ଗଲା, ଶୈତାନ ଦେଖି କବାଟ ବାଡେଇଲା, କାହିଁକି ଯୀଶୁ ଅଛନ୍ତି, ଯୀଶୁ ନଥିଲେ ଡାଇରେକ୍ଟ ପଶିଥାନ୍ତା, କବାଟ ବାଡେଇଲା। ଆଉ ସେ କହିଲା ତାକୁ, ଭାଇ ତୁମର ଘରେ କିଏ ଆଇଲେ କି ଗଲାରୁ ଏ ଲୋକ କହିଲା ଆସିଛନ୍ତି ଜଣେ ମେହମାନ ଯେ ତାଙ୍କୁ ମୁଁ ରୁମରେ ରଖିଦେଇଛି, ତାଙ୍କୁ ଦରକାର ହେଲେ ମତେ ଡାକବେ, ତମର କଣ ଅସୁବିଧା ଅଛି କି ମତେ କୁହ ଗଲାରୁ। ଏବେ ଏ ଶୈତାନ ପଶିଲା, ତାକୁ କହିଲା ଭାଇ କେତେ ବଢିଆ ଅଛି ଭାଇ ତୋର ଘର, କେତେ ବଢିଆ ରୁମ ଯାକ ବନେଇଛୁ ଭାଇ, ଏଟା ସବୁ କହିଲା ବେଳକୁ ତ ବେଙ୍ଗ ଫୁଲା ପରି ଫୁରିଗଲା। ଆଉ ଯୀଶୁଙ୍କର ଆଡେ ମନେ ତାକୁ ନାଇଁ ନାଇଁ ବୁଝିଲେ କି ନାଇଁ, ଯୀଶୁଙ୍କର ଆଡେ ଆଉ ତାକୁ ମନ ନାହିଁ। ବାଥରୁମ ରେ ଡାକି ନେଲା, ବାଥରୁମ ଏତେ ବଢିଆ ବନେଇଛୁ କି, କେତେ ବଢିଆ ଅଛି ତମର ବାଥରୁମ ଗଲା, ବାଥରୁମ ରେ ପଶେଇକି ତ କୁଟୁ କୁଟା ପିଟି ଦେଲା ତାକୁ, ବୁଝିଲେ କି ନାଇଁ, ପୁରା ପିଟି ଦେଲା ତାକୁ, ପୁରା ରକ୍ତାକ୍ତ କରି ଗୁଣ୍ଡୁ ଗୁଣ୍ଡା କରି କୁଟୁ ଯାଇତେ ତାକୁ ମାରିଦେଲା, ବୁଝିଲେ କି ନାଇଁ, ମାରି ଦେଇକରି ତାକୁ କଣ କର ରକ୍ତାକ୍ତ କରି ଦେଇକରି ଯାଉଛି ରାଜା ବାଏ ବାଏ ବୋଲି ପଳେଇଲା। ଏବେ ଲୋକ କଣ କରଲା, ଉଠି କରି କାନ୍ଦି କାନ୍ଦି ଯୀଶୁଙ୍କର ପାଖକୁ ଗଲା, କବାଟ ଖୋଲିଲା, ଯୀଶୁ ବାପା ତୁମେ ଥାଇ କରି ମିଶ ମତେ ମାଡ ମାରି ପକାଇଲା, କିଏ ଜଣେ ଆସି ହେଲା। ଯୀଶୁ କହିଲେ ତୁଇ ତ ବେଟା ମତେ କହିଲୁ ଏଠି ବସିଥ ବୋଲି, ତୁଇ ତ କହିଲୁ ମତେ ବସିଥ, କିଏ ମାରିଥ ତ ଶୈତାନ ମାରିଥିବ। ଆଜି ସଂସାରର ଆଶାରେ, ସଂସାରର ଲାଳନାରେ, ସଂସାରର ଲାଳସାରେ, ସଂସାରର ବାଧାରେ, ସଂସାରର ବ୍ୟସ୍ତରେ, ସଂସାରର ମତତାରେ, ସଂସାର ରଙ୍ଗରସରେ ବୁଲୁଥିବା ଲୋକଙ୍କୁ ସେମିତି ଏକା ବିଦା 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 ମାରୁଥିବ। କିନ୍ତୁ ଯୀଶୁଙ୍କ ସହିତ ଜୀବନ କାଟିବା ଲୋକଙ୍କୁ କିଛି ନଥିଲେ ମଧ୍ୟ ଜୀବନରେ ଶାନ୍ତି ଜୀବନ ମିଳୁଥିବ। ଆମେନ୍ ହାଲେଲୁୟା। ଜୀବନରେ ଶାନ୍ତି ଜୀବନ ମିଳୁଥିବ ପ୍ରଭୁଙ୍କ ଲୋକମାନେ। ଏଥିପାଇଁ ଆମେ ଟିକେ ଚିନ୍ତା କରିବା, संसार के हाथों में जीवन मेरा नहीं है मसीह। आमेन हालेलुया। संसार के हाथों में जीवन मेरा नहीं है मसीह। मोर प्रभुଙ୍କ ଲୋକମାନେ ଆମେ ପ୍ରଭୁ ସହିତ ବଞ୍ଚିବାକୁ ପଡିବ। ଆମେ ପଢିବା ଗୋଟେ ପଦ, ଆମେ ଦେଖିବା କି ଲୁକ ଲିଖିତ ସୁସମାଚାର 19 ପର୍ବ ତାର 3 ପଦ, ଲୁକ 19 ତାର 3। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ ସକାଶୁ ଦେଖି ପାରୁ ନଥିଲେ, କାରଣ ସେ ବାଙ୍ଗର ଥିଲେ। मोर प्रभुଙ୍କ ଲୋକମାନେ ଏଇ ଜାଗାରେ ଆମେ ଦେଖୁଛୁ କି ଯକ୍ଷୟ, ଆମେ ଦେଖୁଛୁ ଯକ୍ଷୟ କଣ କରୁଛନ୍ତି, ଯୀଶୁ କିଏ, ଯୀଶୁ ସେ ଖୋଜିକି ଆସୁଛନ୍ତି, ଯୀଶୁ ସେ ଖୋଜିକି ଆସୁଛନ୍ତି ଗୋଟେ ଧନୀ ବ୍ୟକ୍ତି। ଆମେ ଦେଖୁଛୁ ଗୋଟେ ଟ୍ୟାକ୍ସ କଲେକ୍ଟର, ସେ କଣ କରୁଛନ୍ତି, ଯୀଶୁ ଖୋଜିକି ଆସୁଛନ୍ତି। ଆଜି ଆମେ କଣ ଖୋଜୁଛୁ, ବହୁତ ବିଷୟ ଅଛି ବୁଝିଲେ କି, ବହୁତ ବିଷୟ ଅଛି, ଆମେ ଶୁଣିବା ପାଇଁ ଯଦି ଇଚ୍ଛା କରିବା ତେବେ ଟାଇମ ଅଣ୍ଟବ ନାହିଁ, ବୁଝିଲେ କି ନାଇଁ। ଆମେ ଜାଗାରେ ଦେଖୁଛୁ ଗୋଟେ ଧନୀ ବ୍ୟକ୍ତି ଯୀଶୁ ଖୋଜି ଆସୁଛି। ଆପଣ ସକାଳେ ସକାଳେ କହିଲେ ମଦ ଦୋକାନ ଖୋଜିକି ଯାଉଛ, ପୁଡିଆ ଦୋକାନ ଖୋଜିକି ଯାଉଛ। ଗୋଟେ ଧନୀ ବ୍ୟକ୍ତି ଯୀଶୁଙ୍କୁ ପରିତ୍ରାଣ କର୍ତ୍ତା ବୋଲି ଖୋଜିକି ଆସୁଛି। ଏତେ ଭୟଙ୍କର ପ୍ରଭୁ କିଏ ବୋଲି ଖୋଜିକି ଆସୁଛି, ଏତେ ଏତେ ମହାନ କିଏ ବୋଲି ଖୋଜିକି ଆସୁଛି, ଏତେ କାର୍ଯ୍ୟ କରିବା ପ୍ରଭୁ କିଏ ବୋଲି ଖୋଜିକି ଆସୁଛି। କିନ୍ତୁ ଆମେ ଜାଣିକି ମଧ୍ୟ ଆମେ କଣ କରୁଛୁ, ଆଜି ତାଙ୍କୁ ଖୋଜୁଛୁ କି ଡାବୁ ବାୟା ବାବୁ, ଏ ମୋର ଡାବୁ ବାୟା ବାବୁ, ଡାବୁର ପଛେ ଧାଇଲେ କୁଟକୁଟା ତୁଇ ମାଡ ସିନା ଖାଇବୁ, ବୁଝିଲେ କି ନାଇଁ। ଏମିତି ଗୀତ ଗୋଟେ ଲାଗଲେ ହେବ କାହିଁକି, ଡାବୁର ପଛେ ଧାଇଲେ କୁଟକୁଟା। ମୋର ଭାଗ୍ୟକୁ ଆଜି କରେଣ୍ଟ ବି ନାହିଁ, ବିଶେଷ କରି ଆମର ଘରେ ପଲ୍ଲୀ ଗାଁ ତ କରେଣ୍ଟ ବି ଆମର ନାଇଁ, ଇନଭିଟର ଫିନଭିଟର ବୋଲେ ମିଳିବ ନାହିଁ ଇଆଡେ, ବୁଝିଲେ କି ନାଇଁ, ସେଟା ମାନେ ମିଳିବ ନାହିଁ, କେବକୁ ମିଳିଲେ ଦେଖବା। ପ୍ରଭୁଙ୍କର ଗୌରବ ହଉ, ହାଲେଲୁୟା। ଏ ଜାଗାରେ ଆମେ ଦେଖୁଛୁ ମୋର ପ୍ରଭୁଙ୍କ ଲୋକମାନେ କି ଯକ୍ଷୟ ଜଣେ ଟ୍ୟାକ୍ସ କଲେକ୍ଟର, ଜଣେ ଧନୀ ବ୍ୟକ୍ତି, ଜଣେ ନାମୀ ଦାମୀ ଲୋକ, ସେ ଯୀଶୁ ଖୋଜିକି ଆସୁଛି। ହାଲେଲୁୟା। ଯୀଶୁ ଖୋଜି ଆସୁଛି, ଯୀଶୁ ସେ ପାଇଲା ପରେ ଗୋଟେ ଉତ୍ତମ ପରିବର୍ତ୍ତନ, ଆମେନ୍ ହାଲେଲୁୟା, ଗୋଟେ ଉତ୍ତମ ପରିବର୍ତ୍ତନ ତାର ଜୀବନ ଦେଖୁଛୁ, ଗୋଟେ ସତ୍ୟ ସତ୍ୟ ଗୋଟେ ଉପାସନା ତାର ଜୀବନ ଦେଖୁଛୁ, ଯୀଶୁଙ୍କ ସହିତ ଗୋଟେ ଉତ୍ତମ ଜୀବନରେ ସେ ଆଗକୁ ବଢିବାର ଦେଖୁଛୁ, ପରିତ୍ରାଣ ପ୍ରାପ୍ତ ହେବାର ଦେଖୁଛୁ। ଆଜି ତ ଆମେ ପରିତ୍ରାଣ ହରାଇବାର ଲାଗିଛୁ। ପ୍ରଭୁ ଦେଖିବେ ପରିତ୍ରାଣ କରି ଆମେ ଉଲ୍ଟା କଣ କରୁଛୁ, ହରାଇବାର ଲାଗିଛୁ। ମୋର ପ୍ରଭୁଙ୍କ ଲୋକମାନେ ଯକ୍ଷୟଙ୍କୁ ଦେଖନ୍ତୁ, ସେ କହୁଛନ୍ତି ପ୍ରଭୁ ମୁଁ ତାର ଠାରୁ ଯଦି କିଛି ଆଣିଥିବି ପ୍ରଭୁ, ସେମାନଙ୍କୁ ମୁଁ 4 ଗୁଣରେ ଦେବି, ଦିନହୀନ ମାନଙ୍କୁ ମୋର ଅଧା ସମ୍ପତ୍ତି ଦେଇଦେବି।
কিন্তু তোমার পরিত্রাণ ঠারু এই ধন সম্পত্তি শ্রেষ্ঠ নুহ। আমেন হালেলুয়া। তোমার পরিত্রাণ ঠারু, তোমার দয়া ঠারু, মুক্তি ঠারু, ମୁଁ ଉଦ୍ଧାର ପାଇବା ଠାରୁ, ସ୍ୱର୍ଗ ରାଜ୍ୟ ଠାରୁ ଏଇଟା ସବୁ ମୋର ପାଇଁ ଇମ୍ପୋର୍ଟାଣ୍ଟ ନାହିଁ। ଏଇ ସବୁରେ ଜୀବନ ନାହିଁ। ଆମେନ ହାଲେଲୁୟା। ଏଇ ସବୁର ଜୀବନ ନାହିଁ। ମୋର ପ୍ରଭୁଙ୍କ ଲୋକମାନେ ସଂସାରରେ ଆଜି ଲୋକ ହଜି ଯାଉଛନ୍ତି, ସଂସାରରେ ଆଜି ଲୋକ ନଷ୍ଟ ହେଇଯାଉଛନ୍ତି। କିନ୍ତୁ ଏହିପରି ଶିକ୍ଷା ଆମେ ଶିଖିବାକୁ ପଡିବ କି ଜଣେ ପ୍ରଭୁଙ୍କୁ ପାଇଲା ପରେ ପ୍ରଭୁ ହିଁ ଧନ। ଆମେନ ହାଲେଲୁୟା। ପ୍ରଭୁ ହିଁ ସମ୍ପତ୍ତି, ପ୍ରଭୁ ହିଁ ସବୁ କିଛି। ଏଇଟା ଆମେ ଶିଖିବାର ଅଛି ମୋର ପ୍ରଭୁଙ୍କ ଲୋକମାନେ। ଏଇଟା ଆମେ ଶିଖିବାର ଅଛି। ଆମେ ଦେଖୁଛୁ ଯକ୍ଷଙ୍କ ଜୀବନରେ, ଆଉ ଯକ୍ଷ ସେ ପ୍ରଭୁଙ୍କର କଥାକୁ ମାନିଲେ। ହାଲେଲୁୟା। ସେ ପ୍ରଭୁଙ୍କର କଥାକୁ ମାନିଲେ, ପ୍ରଭୁଙ୍କର କଥାକୁ ସେ ସ୍ୱୀକାର କଲେ, ପ୍ରଭୁଙ୍କ କଥାକୁ ସେ ଗ୍ରହଣ କଲେ। ତେବେ ପ୍ରଭୁ କହୁଛନ୍ତି ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ହାଲେଲୁୟା। ଆଜି ଏ ଘରେ ପରିତ୍ରାଣ ଉପସ୍ଥିତ ହୋଇଅଛି ମୋର ପ୍ରଭୁଙ୍କ ଲୋକମାନେ। ଗୋଟେ ପରିବାରକୁ ମୁଁ ଜାଣିଛି, ଖ୍ରୀଷ୍ଟିଆନ ଲୋକମାନେ, ସେମାନେ ପ୍ରଭୁଙ୍କର ଲୋକମାନେ। ଗୋଟେ ପରିବାରକୁ ମୁଁ ଜାଣିଛି, 2 ମହଲା ଅଛି। ତଳର ମହଲାରେ ପ୍ରାର୍ଥନା ହେବ, ତଳର ମହଲାରେ ପ୍ରଭୁକୁ ଟିକେ ଜାଗା ଥିବ। କେବେ ସମଧି ସମଜଣୀ କୁଣିଆ ବନ୍ଧୁ ଆଇଲେ ଉପର ମହଲାରେ ମଦ ବାର ଲଗେଇବେ। ବୁଝିଲେ କି ନାଇଁ? ତଳ ମହଲାରେ ବୁଝିଲେ କି ନାଇଁ, କେତେବେଳେ ପ୍ରାର୍ଥନା କଣ କଣ ଥିବ। ଉପର ମହଲାରେ ସମଧି ସମଜଣୀ ମାନଙ୍କର ଲୋକମାନେ କି କୁଣିଆ ବନ୍ଧୁ ମାନେ ଆଇଲେ ମଦ ମାନେ ଆଣିକରି ଉପର ମହଲାରେ ରଖିକରି ପାର୍ଟି। ବୁଝିଲେ କି? ଲୋକମାନଙ୍କୁ ପ୍ରଭୁ ଘର ଦେଇଛନ୍ତି ଏଟା ପାଇଁ ଏକା। ଉପର ମହଲାରେ ମଦ ଭାଟି କର, ତଳର ମହଲାରେ ପ୍ରାର୍ଥନା ଘର କର। ବୁଝିଲେ କି? ମୋର ପ୍ରଭୁଙ୍କ ଲୋକମାନେ, ଏଇପରି ଲୋକମାନଙ୍କର ଜୀବନରେ କେବେ ମଧ୍ୟ ଆଶୀର୍ବାଦ ଆସିବ ନାହିଁ। ପ୍ରଭୁ ଦେଇଥିବା ପ୍ରେମକୁ ମାନେ ଭୁଲି ଯାଉଛନ୍ତି। ଜଣେ ଭାଇଙ୍କୁ ତ ମୁଁ ଜାଣିଛି, ପ୍ରଭୁଙ୍କ ନିମନ୍ତେ ଟିକେ ବି ତାଙ୍କୁ ଚିନ୍ତା ନାହିଁ। କିନ୍ତୁ ତାଙ୍କର ସମୁଦି କେବେ ଆସିବେ, ଥାକରେ ପୁରେଇ କରି ନେବେ, ବିଅର ଫିଅର ଯାକ ଥାକରେ ପୁରେଇ କରି ନେବେ। କାଳେ କିଏ ଦେଖିଦେଲେ ଅସୁବିଧା ହେଇଯିବ। ପ୍ରଭୁଙ୍କୁ ପାଇଲା ପରେ ସାଂସାରିକ ବିଷୟକୁ ଆମେ ଛାଡିବାର ଅଛି, ସେଇଟା ଶିକ୍ଷା କାହାଠାରୁ ଆମେ ଦେଖୁଛୁ? ଯକ୍ଷଙ୍କ ଠାରୁ। ଆମେ ହାଲେଲୁୟା। ପ୍ରଭୁଙ୍କୁ ଜାଣିଲା ପରେ ସଂସାରରେ ଆମର ହଜିବାକୁ ହେବ ନାହିଁ। ପ୍ରଭୁଙ୍କୁ ଜାଣିଲା ପରେ ସଂସାରର ବିଷୟକୁ ଆମେ ଛାଡିବାକୁ ପଡିବ। ଆଇଲା କଳା ମୁହଁକୁ ଏ ଅନ୍ଧାରକୁ ସମାନ ହେଇଯାଇଥିଲା ମତେ। ପ୍ରଭୁଙ୍କୁ ଧନ୍ୟବାଦ ହଉ। ହାଲେଲୁୟା। ମୋର ପ୍ରଭୁଙ୍କ ଲୋକମାନେ, ସତ କହୁଛି, ମୁଁ କେବେ ମିଛ କହିବିନି। ଆଜି ଟିକେ ପ୍ରଭୁଙ୍କର ଦୟାରେ କେମିତି ଦୁଷିକି ମୁଁ ଜାଣିନାହିଁ ସିନା। ଯେତେବେଳେ ମୋ ସ୍ତ୍ରୀ ସାମ୍ନାରେ ମୁଁ ଛିଡା ହେଇଥିଲି, ମୋର ସ୍ତ୍ରୀ ମତେ ମୁହଁ ନ ଦେଖିକି ଆସିଛନ୍ତି। ବୁଝିଲେ କି? ମୁହଁ ଦେଖି ନାହାନ୍ତି। ପ୍ରେମରେ କହୁଛି, ଆପଣ ମାନେ ଟିକେ ଜୁମ ରେ କଣ ଆଜ୍ଞା କହୁଛନ୍ତି ବୋଲି ଭାବୁଥିବେ। ମତେ ଲାଜ ନାହିଁ, ସତ କହିବାକୁ ମୁଁ କେବେ ଲାଜ ହେବି ନାହିଁ। ବୁଝିଲେ କି? ଲାଜ ହେବି। ତେରେ ମେରେ କଟିଂ କରିଦେଇଥିଲି, ଏ ଚୁଟିଟା ପୁରା ଏଠି ଢାପି ଦେଇଥିଲା, ମୁହଁ ସବୁ କଳା, ଏ ବାନେନ କଳା, ପ୍ୟାଣ୍ଟ କଳା, ବେଗ ବି କଳା, ସବୁ କଳା। ସେ ଭିତରେ ମୋର ସ୍ତ୍ରୀ ଧଳା। ସେ ମତେ ମୁହଁ ବି ଦେଖି ନାହାନ୍ତି। ଏବେ ବି କହିବେ ବେଳେ ବେଳେ, କଣ କରିବା ପ୍ରଭୁଙ୍କର ଯୋଜନା, ମୁହଁ ନ ଦେଖିକି ଏଟା ହେଇଗଲା। ମୋର ପ୍ରଭୁଙ୍କ ଲୋକମାନେ, ଦୁନିଆରେ ଆମେ ସମସ୍ତଙ୍କ ଉପରେ ପ୍ରଭୁଙ୍କର ଦୃଷ୍ଟି ଅଛି। ଦୁନିଆରେ ଆମେ ସମସ୍ତଙ୍କ ଉପରେ ପ୍ରଭୁଙ୍କର ଯୋଜନା ପ୍ଲାନ ଅଛି। ସେଇଟା ଜାଣିବାକୁ ପଡିବ ଆମେ। ହାଲେଲୁୟା। ସେଟା ଜାଣିକି ଆମେ ବଞ୍ଚିବା ଦ୍ୱାରା, ଜାଣିକି ଆମେ ବଢିବା ଦ୍ୱାରା ଆମ ଜୀବନରେ ଆମେ ନିଶ୍ଚିତ ଭାବରେ ଅନୁଗ୍ରହ ପାଇପାରିବା। ଆଜି ଆମ ଜୀବନରେ ଏମିତି ପରିବର୍ତ୍ତନ ଆସିବାର ଅଛି କି ଯକ୍ଷଙ୍କର ଜୀବନରେ ଆସିଛି। ହାଲେଲୁୟା। ଯକ୍ଷଙ୍କର ଜୀବନରେ ଆସିଛି ପ୍ରଭୁଙ୍କ ଲୋକମାନେ। ଆମେ ଦେଖୁଛୁ 19:8 ପଦରେ, କିନ୍ତୁ ଯକ୍ଷ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ ଦେଖନ୍ତୁ, ମୋର ସମ୍ପତ୍ତିରୁ ଅଧିକ ମୁଁ ଦରିଦ୍ର ମାନଙ୍କୁ ଦାନ କରୁଅଛି। କାହାକୁ ଦାନ କରୁଅଛି? ଦରିଦ୍ର ମାନଙ୍କୁ ଦାନ କରୁଅଛି। ଯଦି କାହାଠାରୁ ଅନ୍ୟାୟରେ କିଛି ନେଇଛି, 4 ଗୁଣ ଫେରାଇ ଦଉଛି। ଆମେନ୍ ହାଲେଲୁୟା। ଗୋଟେ ସତ୍ୟ ଉପାସକର ଜୀବନରେ ସବୁବେଳେ ପ୍ରଭୁଙ୍କର ଇଚ୍ଛାକୁ ସେ ଖୋଜିବ। ହାଲେଲୁୟା। ସବୁବେଳେ ପ୍ରଭୁଙ୍କର ମହିମା ପାଇଁ ସେ କିଛି କରିବ। ସବୁବେଳେ ପ୍ରଭୁଙ୍କର ଦୟା ମୋ ଉପରେ ଥିଲେ ହେଲା, ପ୍ରଭୁଙ୍କର ପାଇଁ ମୁଁ ବଞ୍ଚିଲେ ହେଲା, ପ୍ରଭୁଙ୍କର ପାଇଁ କିଛି କରିଲେ ହେଲା, ପ୍ରଭୁଙ୍କର ପାଇଁ ମୁଁ ବଞ୍ଚିବାର ଅଛି। ସତ୍ୟ ଉପାସକର ପ୍ଲାନ ସବୁ ଏଇଟା। ଚୁଚାଇଟା ମାନେ କେମିତି ହଉଥିବେ, କାଳେ ଚର୍ଚ୍ଚରେ ଦାନ ଦେଇଦେଲେ ପାଷ୍ଟର ଆଜ୍ଞା ମିଶା ବେଶୀ ବଡ ହେଇଯିବେ ବୋଲି 10 ଟଙ୍କାକୁ 10ଟା ଟଙ୍କାଟି କରିବେ, ଆରି 10 ଜଣ ବାଣ୍ଟିବେ। ତି ଟଙ୍କାଟି ନେ ରେ,
तेई टंकाटी ने रे तेई टंकाटी ने देख जाग्रत रे पकाई 1 रुपया देंगे क्योंकि ऐसी मासी को पैसा नहीं है। तुम्हारा 1 रुपया देगा तो चाय मिलेगा। चाय भी नहीं मिल रहा है आजकल। मिलता है क्या? चाय 1 रुपया पकड़ कर दुकान को जाएगा तो हमको हमारा मुंह को दुकान वाला ऐसे देखेगा, 1 रुपया पकड़ के आया है अच्छा आदमी। अर्धेक संपत्ति 4 गुण संपत्ति दे मोर प्रभु लोक मान। आमर विमल कसला आज्ञा लिखले 17 टंका 4 दाम। 17 टंका मुझे पी नहीं था कहीं बोले मैं चा पीऊ नहीं। मोर प्रभु लोक माने आमे टिके चिंता करिबा आज हमर जीवन रे परिवर्तन अछि कि नै, आमे सत्यता रे बढ़ुछु कि नै, सत्यता रे आमे बंचुछु कि नै, सत्य प्रभु को उपासना करूछु कि नै, आमे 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 सत्यता रे प्रभु को वाक्य को मानुछु कि नै, पाळुछु कि नै, आमे निज करेक्शन करी हमर प्रभु लोक माने सेते बेले ताड़ना आसले भी भय नै। स्टीफान को मार देउछंती पत्थर रे मार देउछंती पूरा पत्थर जाक बाजुछि, एठी बाजुछि फाटी गला रक्त बाहरला, एठी बाजला फाटी गला रक्त बाहरला, एठी गोटे बाजी गला फाटी गला पूरा नाक पाटिया रक्त बाहरुछि, पूरा मार दउछंती पत्थर। मारवा लोक आउ कुटी बाजला की बोली मारबो की, पूरा मार दउछंती पत्थर रे, मुंड फाटी जाउछि, नाक फाटी जाउछि, कान फाटी जाउछि, आखि पाखरे फाटी जाउछि, सब फाटी जाउछि। ए सब फाटी जाउथले मध्य स्टीफान कभी भी उसका एक भी कोई बात के लिए वो नहीं सोचा, लेकिन वो सोचा कि मेरा राज्य स्वर्ग राज्य है। आमेन हालेलुया। से खाली चिंता करले स्वर्ग राज्य मोर हेले यथेष्ट, स्वर्ग राज्य पाए मु जीवन देया प्रस्तुत। मोरू मोरू मध्य प्रभु को दर्शन देखिक जाउछंती, से हेउछंती पक्का क्रिस्टियन। मोरू मोरू कर मध्य प्रभु ए लोक मान क्षमा कर दियो प्रभु, ए लोक मान परित्राण पाइबार अछि प्रभु, ए लोक मान उद्धार पाइबार अछि प्रभु। वेलकम करूछंती प्रभु। मोर प्रभु को लोक माने आज यदि आपण मु सत्यतार जीवन काटिबा आपणकर प्रोटेक्शन पाइ यीशु दूत मान को जगाइबे, आपणकर प्रोटेक्शन पाइ प्रभु अग्निर बाड़ देबे, आपणकर प्रोटेक्शन आपण जानि परिबे नै, आपण सुरक्षा रे जीवन काटि पारि। नियारे सदरक मस्जिद अवेदनगर छोट चुटी मिसा पुड़ी नहीं पड़े। लेकिन नियारे सदरक मस्जिद अवेदनगर बाहर को आइलारू से मानकु ए माने कोन करूछंती पाखरे जाय करी सुमुचंती। सुमले भी कोन आइला नहीं बासना मिसा आइला निया भितरे जाय करी प्रभु बंचाई पारुछंती। ए थतिया थमना को पुड़िया छाड़ी देले आको भल कर रखबे नहीं। बालमुंडा आजकल हमर भाई मान को देखो चारी कान काटी देबे, मझिरे छत्ता करथिबे, वर्षा आइले चढ़े चूड़ा ऊपर रखी देबा पानी पड़बो नहीं। चारी कान काटी देबे आरे मझिरे छत्ता कर रखी देबे, आ कोन करबे वर्षा वर्षा आइले चढ़ई माने कुकुड़ा पिला माने असुविधा हेबे बोली मुंड ऊपर रखी करी छत्ता गडे गोटे गाँव रे मु जाइथिली मझिरे जड़े भाई माने मोर पथरे पथरे आगो हो गला तार पछ बाटे ए जंगल चिरी जाइछि, तळे तळे से मांस पेथरे चिरी जाइछि, दुई बाटे फाटी जाइछि बोले कि नै ले कोन आरो तार बोली मैं आगो गली, आगो गलारो आगर भी जंगल फाटी जाइछि, आंडू तळे फाटी जाइछि, पूरा फाटी जाइछि बोले कि नै। तापर ताकू देखलारो एटी 3टा कोन पिंदिछि, एटी 4टा पिंदिछि बोले कि नै पिंदिछि, पूरा चुट्टी को एमती कर छाड़ी मोर पसरे पसरे एमती एमती आइला से चर्च भीतर में पसली मते मते प्रभु को वाक्य कहबा पाई कहले से मोर सामना रखा बसी से मोर सामना रखा बसी प्रभु कथा को से तो पूरा एमती करवार लगी से झुड़मुंडा माने बाया माने भिकारी माने फटला टुटला माने पिंदी बुली पकाउथिबे, बाया माने फालतू माने बोली बोली तो आराम हे गला सेठी सबु सरू सरू पारला नै बोधे पूरा उठी करी बोले पर में पचारली आज्ञा से पिला बढ़िया देखा जाउथिला कार पिला आज्ञा बोलार से माने कहउछंती हमर प्राचीन आज्ञा को पुओ परा
କାର ପୁଅ ପ୍ରାଚୀନ ଆଜ୍ଞାଙ୍କର ପ୍ରାଚୀନ ଆଜ୍ଞାଙ୍କର ପୁଅ ପାଇଁ ଏତେ ସୁନ୍ଦର ଅଛି। ଆର କାର ପୁଅ ହେଇଥିଲେ ସବୁ ଲୋକ କଣ କରି ପକାଇଥାନ୍ତେ, କହି ପକାଇ ମୋର ପ୍ରଭୁଙ୍କ ଲୋକମାନେ, ଆମେ ଟିକେ ଚିନ୍ତା କରିବା ଆମ ଜୀବନରେ ଅରିଜିନାଲ ପରିବର୍ତ୍ତନ ଆସିବାର ଅଛି। ହାଲେଲୁୟା। ଅରିଜିନାଲ ପରିବର୍ତ୍ତନ ଆସିବାର ଅଛି। ଦେଖନ୍ତୁ ସେ ଯାହା ଯାହାକୁ ଠକିଥିଲେ ଯକ୍ଷୟ, ଆପଣଙ୍କର ଛୋଟ କଥା କହିବି, ଏବେ ଯକ୍ଷୟ ରାସ୍ତାରେ ବାହାରିଲା, ସେ ଲୋକମାନଙ୍କୁ ଦେଖିଲା, ଅନେକ ଲୋକ ଛିଡା ହେଇଛନ୍ତି, ସେ ଭିତରେ କାହାକୁ ଟର୍ଚର କରିଥିଲା, କାହାକୁ ଝିକି ନେଇଥିଲା, କାହାକୁ ଲୁଟ କରି ନେଇଥିଲା, କାହାକୁ ହଇରାଣ କରି ନେଇଥିଲା, ସମସ୍ତେ ଛିଡା ହେଇଛନ୍ତି। ସମସ୍ତଙ୍କୁ ସାମ୍ନାରେ ହାତ ଯୋଡି ଛିଡା ହେଲା, ଭାଇମାନେ ଆପଣଙ୍କ ଠାରୁ ଯଦି ମୁଁ କିଛି ନେଇଛି ମତେ କ୍ଷମା କରିଦିଅ। ଆମେ ହାଲେଲୁୟା। ମତେ କ୍ଷମା କରିଦିଅ। ସମସ୍ତେ ଆସ, ସମସ୍ତେ ଆସ, ସମସ୍ତେ ଆସ। ଗୋଟେ ଛୋଟ ପିଲା ସେଠି ଅଛି, ତାର ମାର ସୁନା ସେ ନେଇଯାଇଥିଲେ, ମାର ଗୋଟେ ଗଳାର ହାର ନେଇଯାଇଥିଲେ, ସେ ଲୋକ ଯକ୍ଷ ନେଇଯାଇଥିଲେ। ସେ ପିଲାକୁ ଡାକଲା, बेटा आगे आओ, आगे आओ। क्या हुआ? आपका माँ का पास एक हार में लिया था ना, अभी 4 हार मिला के दे रहा हूँ। आमेन हालेलुया। ଏବେ 4ଟା ହାର ମୁଁ ମିଶାଇ କରି ଦଉଛୁ। ଗୋଟେ ଗରିବ ଲୋକର ଘର ନେଇ ଯାଇଥିଲେ, ଏ ଘର ନେଇଥିଲେ, ଆଜ୍ଞା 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 ବୁଢା ଆଜ୍ଞା ଆସ ଆଜ୍ଞା, ମତେ କ୍ଷମା କରିଦିଅ ଆଜ୍ଞା, ମୁଁ ଜାଣିପାରିଲି ନାହିଁ ତୁମେ ଛୋଟ ଲୋକ ବୋଲି, ତୁମେ ଗରିବ ଲୋକ ବୋଲି ତୁମର ଘର ନେଇ ଯାଇଥିଲେ ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଗୋଟେ ଘରକୁ 4ଟା ଘର ତୁମେ ଦିଅ ଆଜ୍ଞା। ଆମେନ ହାଲେଲୁୟା। ମୋର ପ୍ରଭୁଙ୍କ ଲୋକ ମାନେ, ପ୍ରଭୁଙ୍କ ଲୋକ ଜୀବନରେ ପରିବର୍ତ୍ତନ କଣ? ଆଗରେ ଲୋକ ବେଶୀ କଥା କହୁଥିଲା, ଏବେ କଥା କହୁନାହିଁ। ଆଗରେ ଲୋକ ବେଶୀ ଟେମ୍ପର ଥିଲା, ଏବେ ଟେମ୍ପର ନାହିଁ। ଆଗରେ ଲୋକ ଜୀବନରେ ଅନେକ ବିଷୟ ଆମେ ଦେଖିବାକୁ ପାଇଲୁ, ଏବେ ଆମେ କିଛି ଦେଖିପାରୁନୁ। ଆଗରେ ଲୋକ ଜୀବନ କେମିତି ଥିଲା ରେ, ଏବେ କେମିତି ଅଛି। ଆମେନ ହାଲେଲୁୟା। ମୋର ପ୍ରଭୁଙ୍କ ଲୋକ ମାନେ, ଜୀବନ ପରିବର୍ତ୍ତନ କେମିତି ଜାଣିପାରିବା? କି ନିଜର ସ୍ୱଭାବ, ନିଜର ସ୍ୱଭାବ, ନିଜର ଗୁଣ, ନିଜର ଚରିତ୍ର। ଆଜି ବହୁତ ଲୋକମାନେ ଖାଲି ଚର୍ଚ୍ଚରେ ଦେଖାହେବେ, ଘରେ ଗଲା ପରେ ରକ୍ଷା ନାହିଁ। ଘରେ ଗଲା ପରେ ରକ୍ଷା। ବାଡର କୁମୁଣ୍ଡା ହଜିଲେ ପର ଭାଷାରେ କଥା କହୁଛନ୍ତି ଲୋକ। ବାଡର କୁମୁଣ୍ଡା କୁମୁଣ୍ଡି କିଏ ନେଇ ଯାଇଥିବେ। ମୋର ପ୍ରଭୁଙ୍କ ଲୋକମାନେ କଣ କହିବ, ଏମିତି ତ ଅନେକ ବିଷୟ ଅଛି। ସନ୍ଧ୍ୟା ପ୍ରାର୍ଥନା ମୁଁ ଗୋଟେ ଘରକୁ ଯାଉଛି, କିଏ ଗୋଟେ କାହାର ଦାଣ୍ଡରେ ଲାଳ ଥମ୍ପି ଦେଇଛି, ଲାଳ ପାଇଁ ସେଠି ମାଇକ୍ ସେଟ୍ ଲାଗି ଯାଇଛି। ଲାଳ ପାଇଁ, ଆଉ କଣ ପାଇଁ ହେଇଥାନ୍ତା? তুই কে গো মোর দান্ডরে, তুই কে? ମୋର ପ୍ରଭୁଙ୍କ ଲୋକମାନେ ଟିକେ ଜୀବନ ଉଦ୍ଧାର ପାଇଁ ଫାଇଟ କରିଥାନ୍ତୁ କି? ହାଲେଲୁୟା। ଏ ଜୀବନ ଉଦ୍ଧାର ପାଇଁ ଟିକେ ପ୍ରାର୍ଥନା କରିଥାନ୍ତୁ କି? ଏ ଜୀବନ ଉଦ୍ଧାର ପାଇଁ ଟିକେ ବାକ୍ୟ ପଢିଥାନ୍ତୁ କି? ଏ ଜୀବନ ଉଦ୍ଧାର ପାଇଁ ଟିକେ ପ୍ରଭୁଙ୍କ ସହିତ ରହିଥାନ୍ତୁ କି? ଏ ଜୀବନ ଉଦ୍ଧାର ପାଇଁ ଟିକେ ପ୍ରଭୁଙ୍କ କଥା ମାନିଥାନ୍ତୁ କି? ନାଇଁ, ଟିଭିରେ ବସ ବୋଲେ 7ଟାରୁ 9ଟା ଯାଏ, 7ଟାରୁ ଆଖି ମାନଙ୍କୁ ଖୁଟ ପାର କରି ରଖିଥିବେ, ଏମିତି କରି ରଖିଥିବେ। ସେ ଟିଭି ମିଶା କଲର କଲର ହଉଥିବ କି ନାଇଁ? ଟିଭି କଲର କଲର ହଉଥିବ ନା, କଲର କଲର ହଉଥିବ। ତାଙ୍କର ଆଖି ମାନେ ମିଶା କଲର କଲର ହେଇଯାଇଥାନ୍ତା, କି ନାଇଁ? ଆଖି ମାନେ ନିଲିଆ ଦିଶୁଛି, କାଳିଆ ଦିଶୁଛି, ରଙ୍ଗୁଆ ଦିଶୁଛି ବୋଲେ ସେତେବେଳକୁ ଜଣା ପଡି କିଏ ଜଣେ ଆଗକୁ ହେଲେ ହେଇଯିବ ମିଶା। କାହିଁକି ସେଟା ପାଇଁ ଟିକେ ଟିଭି ବାଇଡା ବାଇଡି ମାନେ ଆମେ ଟିକେ କଣ ହେବା ଜାଗ୍ରତ ହେବା। ମକେ ମିଶାଇ କହିବି ନହେଲେ ରିସା ହବ କି ନାଇଁ? ପାଷ୍ଟର ଆଜ୍ଞା ଖାଲି ଆମକେ ସେ କହୁଛନ୍ତି ଗଲା ପରେ, କିନ୍ତୁ ମୁଇଁ ଦେଖୁନାହିଁ, ମୁଇଁ ଦେଖୁନି। ଆମେ ଏତେ ଭୟଙ୍କର ଟିଭି ବାଇଡା ବାଡି ଥିଲୁ ବୋଲଛ କି ପ୍ରଭୁ ନ ଜାଣିଲା ବେଲେ। ଗୋଟେ ହିରୋ ସିନେମାରେ କାର କୁ ହାତ ମଡା ହେଲା ବୋଲି ମୁଇଁ ଟ୍ରାକ୍ଟର କୁ ହାତ ମଡା ଦେଇଥିଲି, ବୁଝିଲେ କି ନାଇଁ? ଏତେ ଭୟଙ୍କର ଆମେ ବାଇଡା ବାଡି ଥିଲୁ ଟିଭି ମାନେ। ଗୋଟେ ହିରୋ କାର ମାନଙ୍କୁ ସେ ଚୁଚାରେ ମଡା ହେଲେ, ସତରେ ମଡା ହେଲା ଟିଭିରେ, ମୁଇଁ ସତରେ ଲୋଡ ଗାଡି ଟ୍ରାକ୍ଟର ଯାଉଛି ହାତ ମଡା ହେଇଥିଲି, ଆଙ୍ଗୁଠି ଭାଙ୍ଗିଗଲା। ସେତେବେଳେ ଆଙ୍ଗୁଠି କଣ ହେଇଗଲା, ରଟ ହେଇ ଭାଙ୍ଗିଗଲା। ମୋର ପ୍ରଭୁଙ୍କ ଲୋକମାନେ, ଏହିପରି ଆମର ଜୀବନ ନଷ୍ଟ ହେଇଯାଉଥିଲା। ପ୍ରଭୁ ଆମକୁ ପ୍ରେମ କଲି, ଉଦ୍ଧାର କଲେ। ଆମେ ହାଲେଲୁୟା। ପ୍ରଭୁ ଆମକୁ ଦୟା କଲେ। ମୋର ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆମେ ବଞ୍ଚିବା ତ ବଞ୍ଚିବା, ଗୋଟେ ସତ୍ୟ ଉପାସକ ହୋଇ ବଞ୍ଚିବାର ଅଛି। ପ୍ରଭୁ ଠାରୁ ବଢିବା ତ ବଢିବା, ଗୋଟେ ସତ୍ୟ ସତ୍ୟ ଗୋଟେ ତାଙ୍କର ସନ୍ତାନ ସତେ ବଢିବା ପ୍ରଭୁଙ୍କ ଲୋକମାନେ। ତାପରେ ସେ ତାଙ୍କର ଯୀଶୁ କହୁଛନ୍ତି, ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, କାର ବିଷୟରେ କହିଲେ ଦେଖୁଛନ୍ତି ନା? ପଦ ଦେଖୁଛନ୍ତି ନା? ଦେଖନ୍ତୁ 19 ପଦ ଦେଖନ୍ତୁ, 19 ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ। କାର ବିଷୟରେ? ତୁମର ବିଷୟରେ, ମୋର ବିଷୟରେ ଯୀଶୁ କହିବାର ଅଛି, ବାପା ମୋର ପିଲାମାନେ ପ୍ରାର୍ଥନାରେ ବଢୁଛନ୍ତି,
बापा मोर पिला माने वाक्य रे बढुछंती बापा मोर पिला माने प्रभु भय रे अछंती बापा मोर पिला माने मिछ कहउनांती मोर पिला माने भलो जीवन काढुछंती मोर पिला माने वाक्य अनुसार चलुछंती मोर पिला माने भोक शोष आसिले मध्य तुमको छाड़ी नाहंती बोली यीशु कहिबार आज भी से पिता को दक्षिण पार्श्व बसी कौन करुछंती रिक्वेस्ट आमेन हालेलुया किंतु मोर प्रभु को लोक माने आ समय नाही देखो आमे शीघ्र आसु अच्छु बैग पटा को टिके सजाओ जदि बैग पटा सजाइबो नाही बस फेल हे जिवो बैग पटा सजाइबो नाही बस फेल हे जिवो एथि पे आपण जीवन को वाक्य रे प्रार्थना रे प्रभु को प्रेम रे प्रभु को भय रे आपण मन जीवन को सजाइबा आमेन हालेलुया मोर प्रभु को लोक माने सत्य उपासक ऊपर कहले तो बहुत किछि अछि किंतु आ दी दिन कथा कहि मु आपण मानको किछि कथा कहि समाप्त करिया पय चाहूछि हालेलुया गोटे पाठ करिबा गीत संगीता 21 पर्व 4 पद गीत संगीता 21 पर्व तार 4 पद से तुम्भ निकटरे जीवन प्रार्थना कले तुम्भे ताहा तांकु देव आहुरी अनंत काल स्थायी दीर्घायु दान मोर प्रभु को लोक माने जरा देखुछु से तुम्भ निकटरे जीवन प्रार्थना कले तुम्बे ताहा तांकु देलो हालेलुया मोर प्रभु को लोक माने प्रभु ठारा प्रार्थना करिबा द्वारा हमर जीवन को से बंचेबा पय चाहछंती प्रभु ठारा सत्य भाव जदि हम प्रार्थना रे बढ़िबा बंचिबा मोर प्रभु को लोक माने निश्चित भाव रे प्रभु हमको छाड़ीबे नै जे जा बुणबो से ताहा ही काटिबो जोटा बुणबो सेटा आका मांडिया बुणी दे धान आनबो नै धान बुणी दे मांडिया आनबो नै कि आंबो बुणी दे करी पिजुली बेसी मिठा अछि आंबो गजरे पिजुली टिके तळबी बोलले हेबो पाप जीवन काटी काटी करी फटकार जीवन काटी काटी करी मिछ जीवन काटी काटी करी गंध जीवन काटी काटी करी मंद अभ्यास जीवन काटी काटी करी आपण माने चर्च जाई पारबे आसन रे बसी पारिबे चेयर रे बसी पारिबे मर्यादा पाई पारिबे फलमाଳ पाई पारिबे आपण माने आराधना करि पारिबे वाक्य प्रचार करि पारिबे सब किछि चर्च रे करि पारिबे किंतु स्वर्ग राज्य रे पसी पारिबे नाही स्वर्ग राज्य रे जाई पारिबे नाही एटी बोले कि हम किछि कहबा लोक नाही आमे जुटा करले बिसा किछि असुविधा नाही के कोन कहछन्ते बहुत लोक तो चर्च बसबा पूर्वरु घर रु बाहर बेआरे घर बेआरे चर्च भीतर पसबे बोले कि नहीं बेकी जदि सरला नहीं बोले बेकी जदि प्रार्थना सरला नहीं बोले रक्षा नहीं बाहर पड़बे और पकई देबे गोटे 5 मिनिट कर देबे अरे और फू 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 कर दे करे और भीतर ए मानकर प्रार्थना सुना जीवो कि हां सुना जीव मोर प्रभु को लोक माने आमे देखु से तुम निकट जीवन प्रार्थना कले तुमे ताहा तांकु देलो जण मु देखिबे आसंत कोड पद आमे देखिबा दानिएल पुस्तक दानिएल 6 पर्व दानिएल 6:16 पाठ करिबा दानिएल 6:16 तहु राजा आज्ञा करन्ते से माने दानिएल को आनी सिंह मानक गर्तरे निक्षेप कले पुणी राजा दानिएल को कहिला तुम्हे नित्य नित्य जो परमेश्वरंकर सेवा करूछ से तुमको उद्धार करिवे आमेन हालेलुया मोर प्रभु को लोक माने जने विजाति राजा ए जगह कहउछंती आ जने राजा से जगह कहउछंती कि तुमे नित्य नित्य जहार आराधना उपासना करूछ आज हमर लोक मान को बहुत लोग कहउछंती भाई भाई तू क्रिश्चियन लोक परा आज चर्च न जाई कर काहे कि तास खेल रे बसी जू बोलथे बहुत लोग भाई तू क्रिश्चियन लोक परा आज चर्च न जाई कर रविवार दिन आका तू काहे कि वॉलीबॉल खेली खेली अच्छु आज तू क्रिश्चियन लोक परा रविवार दिन चर्च न जाई करी कोन पाई आड़े टाइम बेकार बर्बाद करूछु आज बहुत लोक सब तो खराब नहीं एति लोक भी अछंती कि पवित्र दिन विश्राम दिन रविवार दिन एमान कुआडे जीवे नहीं ए दिन आकर प्रार्थना दिन बोली बहुत लोग जानी छन हमर जने ड्राइवर भाई अछि हमर विश्वासी जने ड्राइवर भाई हमर जने भाई अछंती से माने
सप्ताह सारा काम करबे गाड़ी रे जीवे सप्ताह सारा रविवार दिन गाड़ी बंद रविवार दिन गाड़ी बंद आउ से कौन करबे नहीं रविवार दिन जीवे नहीं से मालिक जाने कि ए माने रविवार दिन काम को जीवे मोर प्रभु लोक माने ए जरा देखु तू राजा निजे कहूची नित्य नित्य तुम्हें जहाँ उपासना करुच से ही तुमको उद्धार कर मोर प्रभु लोक माने तल पद देखिबो से राजा कौन करले दानिएल पाए हॉल नाइट प्रार्थना करिसंती राजा कौन करिसंती दानिएल पर पाए हॉल नाइट प्रार्थना करिसंती 18 पद टिक पाठ कर 18 पद एउतारे राजा अपना अट्टालिका को जाई उपवास रे रात्रि क्षेपण कला वो बाद्य जंत्रादि ताहा निकट को अणागला नहीं आउ ताहार निद्रा नहिला हालेलुया सैला नहीं से प्रभुଙ୍କର ଲୋକମାନଙ୍କର ପାଇଁ ଆପଣ ଠିକ ଜୀବନ ଯଦି କାଟିବେ ଆପଣଙ୍କର ପଡୋଶୀ ଆପଣଙ୍କୁ ଦେଖି ବଦଳି ଯିବ ଆମେନ୍ ହାଲେଲୁୟା ଆପଣ ଯଦି ଭଲ ଜୀବନ କାଟିବେ ଆପଣଙ୍କର ବିପକ୍ଷ ଆପଣଙ୍କର ନିମନ୍ତେ ଖରାପ ଚିନ୍ତକ ମଧ୍ୟ କଣ ହେଇଯିବ ପରିବର୍ତ୍ତନ ହେଇଯିବ ହାଲେଲୁୟା ମୁଖ୍ୟତଃ ଆମେ ଠିକ ଜୀବନ କାଟୁନୁ ମୁଖ୍ୟତଃ ଆମେ ପରିବର୍ତ୍ତନ ଜୀବନ ନାହିଁ ମୁଖ୍ୟତଃ ଆମେ ଭଲ ଜୀବନ ଆମେ ତ ପ୍ରଭୁଙ୍କ ଜୀବନ କାଟି ପାରୁନୁ ଆଉ ପାଖର ଲୋକ କେବେ ଆଜ୍ଞା କେବେ ସେ ପରିବର୍ତ୍ତନ मोर प्रभु लोक माने सत्य उपासक मानकर प्रार्थना सब प्रभु शुणी था हालेलुया सत्य उपासक मानकर पाखरे सब प्रभु रही था मोर प्रभु लोक माने आमे देखुछु शेष रे आमे देखुछु कि दानिएल को प्रभु उद्धार कर दउछन दानिएल प्रभु उद्धार कर मोर प्रभु लोक माने 27 पद पाठ करबा 27 पद से उद्धार करंती वो रक्षा करंती पुणी से स्वर्ग रे वो पृथ्वी रे चिन्ह वो अद्भुत क्रिया साधन करंती से दानिएल को सिंह मानक बळरू उद्धार करियछंती 28 एही रूपे दानिएल दारियाबसर राजत्व काल रे वो पारसिक कारसर राजत्व काल रे उन्नति लाभ कले हालेलुया मोर प्रभु लोक माने सत्य उपासक मानकर जीवन रे किछि दुख पर लागिवो किछि कष्ट पर लागिवो किछि समस्या पर लागिवो किछि ताड़ना पर लागिवो किंतु तार पछरे सक्सेस थिबो हालेलुया तार पछरे सक्सेस थिबो प्रभु केबे हमकु छाडिबे नै प्रभु केबे हमकु त्याग करिबे नै मोर प्रभु लोक माने तेबे से कहिले जुगांत शेष पर्यंत मो तुम संगे संगे अछि मोर प्रभु लोक माने एथि प्रभु को धन्यवाद दउछि जो तांकर सेवा तांकर उपासना तांकर आराधना करूछंती से माने आत्मा रे और सत्य रे करबा पड़िबो आत्मा रे सत्य तांकर उपासना करबा द्वारा हमर जीवन रे आमे सफलता पाई परिबा हमर जीवन रे आमे प्रभुकर दया पाई पर प्रभु लोक माने आमे देखुछु कि पाउल सिला मध्य रात्रि रे भी से माने प्रभु को छाडी नांती से जीवन रे बहुत बड़ सफलता हम देखि पारुछु और हम देखुछु जक्षकर जीवन रे से परिवर्तन हैला परे तार सर्वस्व से कोन कर दोछंती अन्य मानक पाई बांटी देउछंती जोटा कि काम रे नाही सेथिरा मन देबा नै जोटा कि हमर काम रे अछि सेठा मन देबा एई दिन मान करे मु गोटे गीत लेखिबा पाई भाबुछि काम रहिले जीसु काम सरा गले नाही नै बोले कि नहीं काम थिले जीसु काम सरी गले नहीं बहुत लोग को देखंतु चाकरी नहीं प्रभु मते चाकरी दियो चाकरी मिल जिवो प्रभु मत घर नहीं प्रभु मते घर दियो घर मिल जिवो प्रभु मत छुआ नहीं मत संतान नांती प्रभु संतान गोटे दियो मिल जिवो सब मिल जिवो मिल गला परे चाकरी मिल गला प्रभु ए मुई भिजी अछि यार प्रार्थना आसी पारबी नहीं घर मिल गला प्रभु घर को धरी करे पाटली थीबी नले घर को पलाइबो प्रार्थना री नहीं पिला माने हे गला परे पिला मान को जा राजा जा धन जा सुना कुआड़े जाउ जा धन आर जीसु तो काम नहीं नहीं एते अनेक प्रकार अछि चलीछि मोर प्रभु लोक माने तबे आमे जति कोन सत्यता रे बढ़िबा नै तबे आमे किछि मध्य जानि परिबा प्रभु को धन्यवाद देबी एई दिन मानकरे प्रभुकर सेवा रे आमे बढ़िबा पा हेले आमे प्रभु को ठार निर्भर रखिबा को पड़िबो जखियो आमे देखुछु जहाँ तार जीवन थिला ता सब से दे दानिएल का देखुछु जीवन रे अनेक बड़ समस्या देखा गला किंतु से प्रभु को छाड़ी ना सिंह गात रे
प्रभु तांको दूत पठाई कर उद्धार करछन्ती हालेलुया दूत पठाई उद्धार करछन्ती से सत्य उपासक मन केबे छाड़िबे नै प्रभु को लोक माने केबे छाड़िबे नै एथि पय आमे तांको ठारे बंचिबार अछि गीत संगीता 116 2 पद पढी के आमे समाप्त आडକୁ ଯିବା हमर प्रभु को लोक माने गीत संगीता 116 तार 2 ସେ ମୋ ପ୍ରତି କର୍ଣ୍ଣପାତ କରିଅଛନ୍ତି ଏଥିପାଇଁ ମୁଁ ବଞ୍ଚିଥିବା ଯାଏ ତାହାଙ୍କ ନିକଟରେ ପ୍ରାର୍ଥନା କରିବି। आमेन हालेलुया से मो प्रति कर्णपात करियछन्ती से मते प्रेम करियछन्ती से मते दया करियछन्ती से मते बंचाइछन्ती से मोर पर जीवन देइछन्ती से मते रास्ता देखैछन्ती से मोर जीवन होइछन्ती से मते स्वर्गराज्य नेबाकु चाहुछन्ती से मोर प्रार्थना सुनुछन्ती से मते सिंहर गातर उद्धार करूछन्ती से अग्निर कुंडर मते उद्धार करूछन्ती से मते अनेक कारागार उद्धार करूछन्ती अनेक समस्या उद्धार करूछन्ती अनेक विपद उद्धार करूछन्ती एथिबा मु कोन करबी बंची थिबा जाए आमेन हालेलुया मु बंची थिबा जाए ताहांको निकटरे प्रार्थना करिबी हालेलुया ताहांको निकटरे प्रार्थना करिबी मोर प्रभुंको लोक माने से सत्य प्रभुंको हम निहाती निहाती जानिबा तांकर प्रेम को जदि भूली जाउछु तेबे हमर परि मूर्ख लोक आ दुनिया रे के नाहांती दुनिया रे के हमको प्रेम करिवे नै दुनिया हमको प्रेम करिबा लोक के नांती मोर प्रभुंको लोक माने जदि अछंती एकमात्र प्रभु यीशु ख्रीष्ट हालेलुया जदि अछंती एकमात्र प्रभु यीशु ख्रीष्ट एथिबे हम तांको सहित बढ़िबा तांकर प्रेम अगम्य तांकर प्रेम असीम मोर प्रभुंको लोक माने एथिबे हम टिके चेष्टा करिबा शेष कथा गोटे कहि कि समाप्त करूची सत्य प्रेम मोर प्रभुंको लोक माने गोटे गारे निया जळी गला गोटे गार निया जळी जायछि आपण मानको कहानी कुआ होने जहा सब कुआ होछि ट्रू कथा माने सत्य कथा ही कुआ होछि आपण मानको गोटे गार निया जळी जायछि पूरा छळ छपर घर गोटे से घर भी जळी जाउछि केतरा घर जळी गला लोक मान सब बाहर को पळाइले से घर भितरे गोटे छोट झियो रहि जायछि के रहि जायछि छोट झियो गोटे रहि जायछि के गोटे खबर कहले बिलोरे मां थिला बिलोरे काम करूथिला लोक मान अनेक अछंती जळी जाउछि के भीतर को जाउ नांती के भी जाऊ नांती झियो के भी उद्धार करू नांती के भी भीतर को जाई कर झियो काढी आना पाए शक्ति पाउ नांती डोरी जाउछंती कारण निया लागि जाउछि पूरा पूरा निया जळी जाउछि भीतर से झियो छटपट होई कांदु छोट झियोटा मां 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 बोली से कांदुछि मोर प्रभु को लोक माने हेई पारे 1.5 वर्ष 2 वर्ष 3 वर्षर झियो छोट झियोटा भीतर से अछि से कांदुछि छटपट होई कि तार रोडी सुवा जाउछि बाहर को लोक के भी जाई पर नांती के जने दूररो आसुछि किए जने मां गोटे दूररू आसुछि मुंडरे से झुड़ी को धरिछि बिलो को जाइथिला कोन से तार कोन घास काढिबार थिला जमी रे कि कोन गोटे काम करबार थिला दूर को जाइछि ता के गोटे खबर कहले घर जाको जळी जाइछि धाई के आसिला भितरे रोडी सुबा जाउछि मां मां बोली सुबा जाउछि रोडी भीतर को धाई के आसिला कहार कथा सुनिला नाही झुड़ी को फिंगी देला सीधा जाई निया भितरे पसी गला सीधा भितरे पसी जाई झियो को काढी बाहर को फिंगी देला झियो को घरर सब तार ऊपर पड़ी गला जड़ी पड़ी पाउस हे गला मोर प्रभु लोक माने आज आपण आ मु बंचिबा पाए के जने पाउस हे जाई छथि आपण मु बंचिबा पाए के जने चूर्ण हे जाई छथि आपण आ मु बंचिबा पाए के जने जीवन को त्याग कर बेसी टेम्पर हेबा को हेबा नाही बेसी देखानिया हेबा को हेबो नाही प्रभुंकर प्रेम रे बाटो मिलिछि से बाटो रे आमे निहाती नम्र होई हाथ गोड़ को साइलेंट करी आमे से रास्ता रे चलीबा पई पड़िबो से लोक माने किए से झीर मां थिला मां पाई कौन करला झील पाई निजर जीवन देबा पाई पछ घुंचा हैला नाही आज हमर सृष्टिकर्ता हमर पिता हमको बंचेबा पाई अल्प भी चिंता करि नाहंती आज से प्रभु सत्यता को हमर मध्य छाड़ी के जाई छंती सत्य प्रेम को सत्य उपासना को सत्य केमिति बंचिबा को पड़िबो हमको देखे के जाई छंती एथि पाए आमे दिन मानकरे गोटे पाका ख्रिस्टियन हेबा गोटे सत्य उपासक हेबा गोटे सत्य प्रभुंकर लोक हेबा गोटे ठीक ख्रिस्टियन लोक हेबा प्रभु सहित बंचिबा मोर प्रभु को लोक माने जाऊ पछे ताड़ना आसु दुख आसु निंदा आसु जहाँ भी आसु
এটা প্রভুଙ୍କର ପ୍ଲାନ୍ ବୋଲି ଆମେ ଭାବିବା, ପ୍ରଭୁଙ୍କର ପାଇଁ ଆମେ ଜୀବନ କାଟିବା, ନିଶ୍ଚିତ ଭାବରେ ଆମେ ସଫଳତା ପାଇବା, ଆମେ ସଫଳତା ପାଇବା। ବସିଛନ୍ତି ଯୀଶୁ ତ ପଥ ଚାହିଁ, ଫେରି ଆସିବୁ ବୋଲି ତୁ ହିଁ। ବସିଛନ୍ତି ଯୀଶୁ ତ ପଥ ଚାହିଁ, ଫେରି ଆସିବୁ ବୋଲି ତୁ ହିଁ। ହେଉ କିମ୍ବା ଏତେ ଅମାନିଆ, ଯାଉଛି ବେଳ ବେଗେ ବହି। ହେଉ କିମ୍ବା ଏତେ ଅମାନିଆ, ଯାଉଛି ବେଳ ବେଗେ ବହି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରଭୁ ବାକ୍ୟ ଦେଇ